जय गुरु सुभाष, जय गुरु। वंदे लोक तिलकम सत्वत वार्ता विभूषणम अमर कुत्यात शरणम प्रबुद्धम लोक जीवनम प्रणय प्रमुक्त जागदीपनम वंदे जीवन जीवनम सत्पुरुषम। अच्छा तो आज ये सत्संग उपस्थित मोर वरण्य कर्मी वृंद ठाकुर पांचधारी कर्मी वृंद भक्तिमती माँ मैंने इष्ट प्राण गुरु भाई मैंने सत्संग पार्श्व साधु सुजन समस्त आंतरिक जय गुरु प्रतिज्ञापन कर। अच्छा ये सुभाष भाई एत सुंदर भाव रे सत्संग धारा चल रखी प्रतिदिन सत्संग हूँ सकाल सकाल एत लोग युक्त हो कमर विभिन्न चाप थिवा सुधा कल मत से कहले कि तुम कमी जॉइन कर किसी कह तो ठीक अच्छे आम जानचु कौन ठाकुर विशाल भावादर्श उपरे तेबे ये टॉपिक टा आज पर निंदा मोर मन हुए कि अधिकांश मनीष आम मान विभिन्न रकम कम्प्लेक्सेस अच्छी वृत्ति प्रवृत्ति अच्छी ता भितर गोटे अनायास एमती हो जाए कि आम अन्य मानकर दोषटा देखिले विषय चिंता करू ताकू भाषा प्रकाश करू और गुड़ाए कारण थे जो मैंने ईर्ष्या निंदा करती सीटा तो ईर्ष्यार अभिव्यक्ति आर्षा न भल पाइबा थे भी जी गोटे हालका कंपिटेटिव आटीट्यूडा थाए ताले भी लोक करती आभिया तो आजिकल का कलिजुग में कॉर्पोरेट वर्ल्ड स्पेशली हो उठी कि जदि दोष न दिया हम खोजी खोजिका जी दोष न कड़ा हम ताले इम्प्रूवमेंट होना है बोले कि कह हुए किंतु ठाकुर पाखे थे ये विषय नहीं कि प्रश्न पचरा है ठाकुर जेहेतु ठाकुर ठाकुर परिवार प्राय समस्ते अपर विरुद्ध में किसी किए जब जाकि अभियोग करती मुह गुड़ाक गंभीर हो उठे मुह कला पला भाया हो जाए भल लगे ना गोटे अस्वस्तिर बोध हुए जो जन गुरु भाई जा आउ जन गुरु भाई के आउ को गुरु मां के विरुद्ध रे कहूँ माने कार जदि किसी भूल हो जाए से भूल टा को लेकर उत्थापन करिवार भी गोटे उपाय अच्छी जदि हृदय भितर जदि भल पाइबाटा थाए ताले से भूल टा कहले तारे गोटे दरद भाव रही कि एमती भूल टा करुची अजणारे करुची अज्ञानतारे करुची बा सीधा करुची मत ठीक लगुना उपाय बहुत जिज्ञासा कर पचार तो दिन ठाकुर पाखे पचरा है कि ठाकुर आपन कौन कहते कि कहार भी समालोचना करवा अनुचित जेहेतु लोकर भूल टा डिस्कशन कले समालोचना कह जाए तो ठाकुर कहले ना ता ना समालोचना करा जाए पारे किंतु से रंजित हो गले हम ना से रंगेले हम ना अर्थात जदि कहार भूल टा किए देखे आ भूल टा देखिकी जदि केवल निंदा दृष्टि से बखान करे मनोजदा एमती कले मनोजदा तो करे पचर जा देखो सी बसते सेमती कले सत्संग बस कि हाई मारुले अटेंशन ना आर सत्संग बस बोतल टा खोल कि पा पीछे भूल देखिले जदि किए जो निंदा कै ते मनोजदा जो भूल टा करे जदि भल पाइबाटा थाए कहे सत्संग बस कि हुए तो रेकर्डिंग हो माइक्रोफोन अन् अच्छे कैमरा अन् अच्छे तुम तो पानी पीले सीधा देखा कैमरा अफ करके पीब ना टे सैड्रे जाए भल हम यह कथ आसिक कहा जाए पारे मनोजा पाखे तो ठाकुर कहते से दिन समालोचना करा जाए पारे अर्थात जदि कार कौन दोष कितु हृदय भितर जदि प्रेम सहित से हुए चिंता सहित सहित भूलटा है सहित सहित मथार चिंता पछे पशे कि केमिति कर ताकू धरे दिया जाए पार कि तार भूलटा से मनीष रंगे जीवना केवल क्या तले पकेवा दृष्टि क्या तल को टाणी दृष्टि कि जो निंदा करवा से बड़ बिलकुल भल नुचित ठाकुर सत्यानुसरण से एकदम सावधान करके बारण कर परर निंदा करवा मान ही परर दोष कूड़े आनी निजे घर निज मन भितर बसा बांधवा सेथिरे निजरो कोनोसी प्रकार मंगल हुए ना ठाकुर एटा भी कहते कि जदि जदि माने आमर जीव जदि भाषा कुत्सा कलंक जड़ित होता है
ପରର ସୁଖ୍ୟାତି ସହଜରେ ନ କରିପାରେ। କେତେ ଲୋକ ସେମିତି କଥାବାର୍ତ୍ତା କରି କରି ଏମିତି ଗୋଟେ ଅଭ୍ୟସ୍ତ ହେଇଯାଆନ୍ତି କି ସହଜରେ କାହାର ଭଲଟା କହିପାରିବେ ନାହିଁ। ସେ କ୍ଷେତ୍ରରେ ଠାକୁର କହୁଛନ୍ତି, ତାହେଲେ ଅନ୍ୟ ବିଷୟରେ ନିଜର ମନ୍ତବ୍ୟ ନ ପ୍ରକାଶ କରିବାଟା ହିଁ ହେଉଛି ଶ୍ରେୟ, ବୁଦ୍ଧିମାନୀର କାମ। ଏମିତି ଅଭ୍ୟାସ ହେଇଯାଇଛି, ଧର କିଏ ଗୋଟେ ଜାଗାରେ କାମ କରୁଛି, ଚାକିରି କରୁଛି କି କାମ କରୁଛି, ଆଉ ଆମର ଜଣା ଅଜଣାରେ ମଣିଷ ଟିକେ ଆବଦ୍ଧ ହେଇଯାଏ ସେ ପରିବେଶକୁ। ଆଉ ଧର ସେଇ ଜାଗାରେ ମନ ମାଳିନ ହେଲା, କହୁଛି ମୁଁ ଜାଗାଟା ଛାଡ଼ିକି ଯିବି। ଯେତେବେଳେ ଏଇ କଥାଟା ମନ ଭିତରେ ଆସିଲା କି ମୁଁ ଜାଗାଟା ଛାଡ଼ିକି ଯିବି, ତାହେଲେ ସେଇ ଜାଗା ସହିତ ଯାହା କିଛି ଯୁକ୍ତ ସବୁ ଧୀରେ ଧୀରେ କମ୍ ଭଲ ଲାଗିବ ଆରମ୍ଭ ହବ। ପ୍ରାୟ ସବୁ ମଣିଷ ବି ଦେଖାଯିବେ ଏତେ ଭଲ ଲାଗୁନାହାନ୍ତି। ସେ କ୍ଷେତ୍ରରେ ନିଜକୁ କଣ୍ଟ୍ରୋଲ କରିକି କାହା ବିଷୟରେ କିଛି ମନ୍ତବ୍ୟ ନ ପ୍ରକାଶ କରିବାଟା ହଉଛି ଶ୍ରେୟ। କାହିଁକି କଥା ପଚାରିଲେ ହିଁ ଏଇଟା ତାର ଭୁଲ, ସେଇଟା ତାର ଭଲ ନାହିଁ, ଏଇଟା ସେ ତ୍ରୁଟି କରୁଛି, ଏଭଳି କଥା ହିଁ କଥାକୁ ଆସିବ, ସେଇଟା ଠିକ ନୁହଁ। ଆହୁରି ବି କେତେ କ୍ଷେତ୍ର ଅଛି, ମୁଁ ପିଲାଦିନୁ ବଡ଼ ହେଇକି ଅବଜର୍ଭ କରେ, ପ୍ରାୟ ମା ମାନଙ୍କ ଭିତରେ ଯେଉଁମାନେ ଘରେ ରହନ୍ତି, ପଢ଼ାପଢ଼ି ସଙ୍ଗେ କରନ୍ତି, କେତେ ମା ମାନଙ୍କର ସେଇଟା ଗୋଟେ ସହଜରେ ତାଙ୍କ ପାଟିରେ ଅନ୍ୟ ବିଷୟରେ କଥା ପଶିଲେ ଗୋଟେ ନିନ୍ଦାଜନକ କଥା ଗୁଡାକ ବାହାରେ, ସେଟା ଟିକେ ହୁସିଆରି ରହିବାଟା ଉଚିତ। ସହଜରେ ଲୁଜ୍ ଟକ୍ କରିକିରି ଅନ୍ୟମାନଙ୍କ ବିରୁଦ୍ଧରେ କହିଲେ, ଯଦିଓ ମନ ଭିତରେ ଏତେ କୁପଭାବଟା ନଥିବ, ହୁଏତ କହିବାକୁ କହିଦଉଛି ଏତେ ଅଶ୍ରଦ୍ଧା ନାହିଁ। ଆଉ ଏମିତି ବି ମୁଁ ଦେଖିଛି ମା ମାନେ କହନ୍ତି, ଆଉ ଯଦି ନିଜ ପଡ଼ୋଶୀ ବିରୁଦ୍ଧରେ କହୁଥିବେ, କିନ୍ତୁ ଯଦି ପଡ଼ୋଶୀର କିଛି କଷ୍ଟ ପଡିଲା, କିଛି ଦରକାର ପଡିଲା, ଦୌଡି ଯାଇକି ସେଟା ବି ଦେବେ ଦେଖିଛି। ତ ହୁଏତ ତାଙ୍କ କଥା ଭାଷା ଉପରେ ଏତେ କଣ୍ଟ୍ରୋଲ ହେଇପାରୁନାହିଁ, କହିଲା ବେଳକୁ କହିଦଉଛନ୍ତି। ସେଇଟା ବି ଆମେ ହୁସିଆର ହେବାଟା ଭଲ। ଆମେ ତ ସତ୍ସଙ୍ଗୀ ଲୋକମାନଙ୍କର ଭାବିବା, କହିବା, କରିବା ତିନିଟାଙ୍କ ଭିତରେ ସାମଞ୍ଜସ୍ୟତା ଦରକାର। ଆମେ ଏତେ ବଡ ଭୁଲ କରିବାକୁ ଯାଉନୁ, ତାହେଲେ ଭୁଲ କହିବା ବି କାହିଁକି, କହିବା ପ୍ରତି ମଧ୍ୟ ଟିକେ ସାବଧାନ ରହିବା ଦରକାର। ସବୁ ଭାବରୁ ଉତ୍ପନ୍ନ ହେଉଛି, ଭାବର ଭିତରେ ଯଦି ପ୍ରେମର ଭାବଟା ଥାଏ ତାହେଲେ ଭାରି ଭଲ। ତେବେ ଠାକୁର ସେଦିନ ଯେ କହିଲେ, ସମାଲୋଚନାରେ ରଙ୍ଗେଇବାଟା ଉଚିତ ନୁହଁ, ଯିଏ କହୁଛି କେବଳ ସିଏ ନାହିଁ, ଯିଏ ଶୁଣୁଛି ତାର ବି ବଡ ରୋଲ ଅଛି। ଯେମିତି ନିନ୍ଦା କଥାଏ କାନ୍ଦେ ଯେ ମୁକାବିଲାଏ ମିଲାଏ ନା, ଅନାହୁତ ପାତିତ୍ୟ ପାଏ ଶୁଭ ତାର ଚାଲାଏ ନା, ଶୁଭ ତାରି ଚଲାଏ ନା ଠାକୁରଙ୍କ ବାଣୀ। ଯଦି କିଏ ଆଉ କା ବିରୁଦ୍ଧରେ ନିନ୍ଦା କରୁଛି, ଆଉ ସେ କ୍ଷେତ୍ରରେ ନିଜର ସେଭଳି ଯଦି ପରାକ୍ରମ ନାହିଁ କି ତାକୁ ଅଟକେଇ ପାରିବ, ସେଠି କଥାଟା ବଦଳେଇ ଦେଇପାରିବ, ତାହେଲେ ସେଠି ନ ଶୁଣିକି ବରଂ ସ୍ଥାନ ଛାଡି ଦେଇକି ଯିବାଟା ହଉଛି ଉଚିତ। ଆଉ ସେଇଟା ମାନେ ସେକେଣ୍ଡ ଷ୍ଟେଜ୍, ସବୁ ଷ୍ଟେଜ୍ ହେବା ଦରକାର କି ସେ ଭାଇକୁ ବୁଝାଉ କି ନା ଭାଇ ତମେ ଏଟା ଠିକ୍ ଜାଣିନ କି ତମେ ଏଟା ଭୁଲ କହୁଛ। ସେ ସେମିତି କରିଲା ତା ପଛରେ କିଛି କାରଣ ଥାଇପାରେ ଯୋଉଟା ଆମେ ଜାଣୁନା କି ବୁଝୁନା। ଏମିତି ହେଇପାରେ ସେ ସତ୍ସଙ୍ଗରେ ବସିକି ହାଇ ମାରିଲା, ଆରେ ସେ ଭାଇ ତମେ ଜାଣିନ ଗତକାଲି ରାତିରେ ତ 3-4 ସକାଳେ ଫୁଲ ବାନ୍ଧୁଥିଲା, ସିଏ ତ ସପ୍ତାହ ସାରା ଦୌଡୁଛି ଉତ୍ସବ ପାଇଁ, ତାକୁ ଶୋଇବାକୁ ରାତିରେ 2-3 ବି ମିଳୁନାହିଁ। ଯଦି ଯିଏ ଜାଣିନାହିଁ, ଯିଏ ବାହାରୁ ଆସିଲା ସେ ଦେଖିକି କହିପାରେ ଚିନ୍ତା କରୁଛି, ଯିଏ ଜାଣିଛି। ଏଇଟା ଗୋଟେ ଛୋଟ ଉଦାହରଣ ଦଉଛି, ଆମେ ଯଦି ଟିକେ ଆଖି ବୁଲେଇକି ଦେଖିବା, ଯଦି ମୋର କିଏ ମିତ୍ର, ମୋର କିଏ ସାଙ୍ଗ, ମୋର କିଏ ବନ୍ଧୁ ତା ବିରୁଦ୍ଧରେ କିଏ ଯାଇକି କୋଉଠି ନିନ୍ଦା କରୁଛି, ଆଉ ମୁଁ ଯଦି ସେ କ୍ଷେତ୍ରରେ ଅଟକଉ ନାହିଁ, ତାହେଲେ ମୋର କିନ୍ତୁ ମିତ୍ରତା ବା ବନ୍ଧୁତ୍ଵଟା ଟିକେ କ୍ୱେଶ୍ଚନେବଲ, କେତେ ପ୍ରଗାଢ଼ ସେଟା ହେଇ ଉଠିଛି। ଯଦି ମିତ୍ର ବନ୍ଧୁ ନିଜ ଲୋକ, ଆଉ ନିଜର ଲୋକ ଚିନ୍ତା କରନ୍ତୁ, ଯଦି ବାପା ମା ତା ଛୁଆକୁ ଭାରି ଭଲ ପାଉଛନ୍ତି, ଆଉ ଛୁଆ ବିରୁଦ୍ଧରେ ପାର୍କକୁ ଗଲେ, ବାହାରେ ଗଲେ କିଏ କିଛି ନିନ୍ଦା କରୁଛି, ଯେ ମା କଣ ଚୁପ୍ ରହିବ ସେଇଠି? ସେ ଯେତେବେଳେ ମା ଶୁଣିବ କି ତା ପିଲା ବିଷୟରେ କିଛି କହୁଛି, ସେ ଆଗ ଯାଇକି ତାକୁ କାଟିବ କଥାଟା, ତାପରେ ଯଦି ବହୁତ ଭଲ ସମୟ ନା ତମେ ଭୁଲ ବୁଝୁଛ, ମୋ ପିଲାଟା ଏମିତି କଲା ସେମିତି କଲା, ତାକୁ ଇଏ କରିବ। ଯେତେବେଳେ ନିଜର ବୋଲି ଆମେ କାହାକୁ ଭାବୁ, ତାହେଲେ ତାର ମାନ ରକ୍ଷା କରିବା ପାଇଁ, ପ୍ରତିରକ୍ଷା କରିବା ପାଇଁ ଆମେ ସହଜରେ ଆଗକୁ ବଢୁ। ଟିକେ ନିନ୍ଦା ହେଲେ ବି ଆମେ ତ କାଟିବାକୁ ଚେଷ୍ଟା କରୁ। ଯେଉଁମାନେ ଯେତେ ଜ୍ଞାନୀ ହେବେ ଶାନ୍ତ ଭାବରେ କିନ୍ତୁ କଥାଟା କାଟିବେ, ଅଶାନ୍ତ ହେଇକି କରିବାଟା ସହଜ, ସେଟା ଅଜ୍ଞାନୀ ମାନେ କରନ୍ତି। କେତେ ଲୋକ ଅଛନ୍ତି ସେ ଷ୍ଟେଜରେ ନିଜକୁ କଣ୍ଟ୍ରୋଲ କରିକି ଝଗଡ଼ା ଝାଟି ବି କରିପକେଇବେ, ଆମେ ସେଇଟା କରୁନୁ, ସେଇଟା ଉଚିତ। କିନ୍ତୁ କୌଶଳ ଭାବରେ କଥାଟା, ନିନ୍ଦା କଥା ଗୁଡାକ ନ କାଟିବାଟା ଗୋଟେ ଗୋଟେ ପ୍ରକାର ପରାକ୍ରମହୀନତା। ତ ସେଠି ପରାକ୍ରମ ଦେଖିବାକୁ ପଡିବ, ଅସତ୍ ନିରୋଧୀ ପରାକ୍ରମ, କଥାଟାକୁ ସୁସ୍ଥ ଭାବରେ ବୁଦ୍ଧି କଟେଇକି ଫଟକିନା ତାକୁ କାଟିବାକୁ ପଡିବ। ଯଦି ଆମେ ନିଜ ଲୋକର କରିପାରୁଛେ, ଭାବନ୍ତୁ
ମୋର ଗୁରୁ ମୋର ଆଦର୍ଶ ଯାହା ଯିଏ ମୋର ଜୀବନର ଦିଗ୍ଦର୍ଶକ ଯଦି ତାଙ୍କର କେଉଁଠି ନିନ୍ଦା ହଉଥାଏ ଆଉ ତାକୁ ଯଦି ମୁଁ ନ କାଟେ ତାହେଲେ ମୁଁ ମୁଁ ତାଙ୍କର ଶିଷ୍ୟ ବି କୋଉ ଭଳିଆ ସେ କ୍ଷେତ୍ରରେ ସବୁ ସତ୍ସଙ୍ଗୀ ମାନଙ୍କୁ ସତର୍କ ରହିକି ସତେଜ ରହିକିରି ନିଜର ସବୁ ପ୍ରକାର ବୁଦ୍ଧି ବିବେଚନା ଖଟେଇକିରି ଠାକୁରଙ୍କ ପାଇଁ ପ୍ରାର୍ଥନା କରିକି କଥାଗୁଡା ସବୁ କାଟିବାକୁ ପଡିବ କିଏ ବି ଯିଏ ବି ଆଦର୍ଶର କଥା ଯଦି କିଏ ବିରୋଧ କରୁଛି ବା ତମେ ବୁଝିନ ତମେ ବିଷୟରେ ଜାଣିନ ଏତିକି ଥାଉ କିଛି ନହେଲେ କୁହାହବ କି ଏଇଟା ତମେ ଜାଣିନ ଇଆଡ଼ୁ ସିଆଡ଼ୁ ତଥ୍ୟ ଗୁଡାକ ମାନେ ଇଆଡ଼ୁ ସିଆଡ଼ୁ କିଛି କଥା ସଂଗ୍ରହ କରି କହୁଛ ହୁଏ ତ ବୁଝାବୁଝି କାଟିବା କାଟିବାକୁ ପଡିବ ସେଇଟା ନିହାତି ଦରକାର ଆଉ ନିଜର ସାଙ୍ଗର କାର୍ଯ୍ୟ ଯଦି କିଏ କରୁଛି ତେଣୁ ନିନ୍ଦା କଥା କାନ୍ଦେ ଯେ ମୁକାବିଲା ମିଲାଏ ନା ଅନାହୁତ ପାତିତ୍ୟ ପାଏ ଶୁଭତାରେ ଚାଲାଏ ନା ଆଉ ସେସବୁ ନ କରିକି ଯଦି ଶୁଣୁଥିବ କେତେ ଲୋକଙ୍କ ସେ ଦୁର୍ବଳତା ଇଏ ତା ନାଁରେ କହୁଛି ଏମିତି ଅନ୍ୟ ମନୁଷ୍ୟ ହେଇକି ନିଜ କାମରେ ଲାଗିଥିବେ ଆଜିକାଲି ତ ଫୋନରେ କି କମ୍ପ୍ୟୁଟରରେ କି ସେ ଯେ ଟ୍ୟୁବରେ ଲାଗିଥିବେ କିନ୍ତୁ ଯେମିତି କି ଆଉ କା ନାଁରେ କହୁଛି କାନରୁ ଇୟର ପ୍ଲଗ୍ ବାହାରିଲା କାନଟା ବଡ ବଡ ହେଇଗଲା ଭାଇ ତୁ କଣ କହୁଛି ଶୁଣିବେ ସେଇଟା କରିବା କିଛି ଦରକାର ନାହିଁ ହୁଏତ ସେ କ୍ଷେତ୍ରରେ ଡିଜିଟାଲ ଡିଷ୍ଟ୍ରାକ୍ସନଟା ଭଲ ସିଏ ବେଶୀ ଜୋରକୁ ଶୁଣିବାକୁ ଦଉନାହିଁ ଆଉ କାହାର ଆଉ କାହା ବିରୁଦ୍ଧରେ ନିନ୍ଦା ଗୋଟିଏ ଛୋଟ ଗଳ୍ପଟେ ଏ ବିଷୟରେ ମୋର ମନେ ପଡୁଛି ବହୁ ବର୍ଷ ପୂର୍ବରୁ ଜଣେ ନ୍ୟାୟୀ ରାଜା ଥିଲେ ସେ ରାଜା ପ୍ରଜାଙ୍କୁ ଭଲ ପାଉଥିଲେ ଆଉ ଯାହା ଯେମିତି କଲେ ରାଜ୍ୟର ଉତ୍ଥାନ ହେଇପାରେ ଉନ୍ନତି ହେଇପାରେ ସେ ବିଷୟରେ ଠିକ ଭାବରେ ରାଜନୀତି କରୁଥିଲେ ତାଙ୍କ ଜୀବନରେ ଗୁରୁ ବି ଗ୍ରହଣ କରିଥିଲେ ସେ ସମୟରେ ତ ସାଧୁମାନେ ଥାନ୍ତି ଆଉ ବିଭିନ୍ନ ରାଜାମାନେ ସାଧୁମାନେ କାର୍ଯ୍ୟ କରନ୍ତି ନିଜ ନିଜର ଜଣେଙ୍କୁ ଗୁରୁ ହିସାବରେ ବି ମାନନ୍ତି ସେ ରାଜ୍ୟରେ ବହୁତ ଦିନ ଧରିକିରି ବର୍ଷା ହେଲା ନାହିଁ ଆକାଳ ପଡ଼ିବା ଆରମ୍ଭ ହେଲା ଆକାଳ ବର୍ଷା ହଉନାହିଁ ବର୍ଷ ପରେ ବର୍ଷେ ଚାଷ ସବୁ ନଷ୍ଟ ହେଇଗଲା ସେଥିପାଇଁ ଆକାଳ ଯେତେ ପଡ଼ିଲା ଲୋକ କଷ୍ଟରେ ପଡ଼ିଲେ ତ ରାଜାଙ୍କ ଧାରଣା କି ଯଦି ରାଜା ଧର୍ମାଚରଣ କରେ ତାହେଲେ ଏଭଳିଆ ଲୋକ ପଡ଼େ ନାହିଁ ତେଣୁ କେଉଁଠି କିଛି ଭୁଲ ହେଇଛି ଆମ ରାଜନୀତିରେ ସେଥିପାଇଁ ଏଭଳିଆ ଗୋଟେ ଦୁର୍ବିପାକ ପଡ଼ିଲା ଗୁରୁଙ୍କ ପାଖକୁ ଗଲେ ଗୁରୁ କହିଲେ ଠିକ ଅଛି ମଝି ମଝିରେ ଏମିତି ପ୍ରାକୃତିକ ଏଥିରେ ହୁଏ ଗୋଟେ ଭଲ ଯଜ୍ଞଟା କରିଲେ ମେଘ ଆସିବ ଏବଂ ବର୍ଷା ହବ ତ ରାଜା ସେ ବଡ଼ ଯଜ୍ଞର ଆୟୋଜନ କରିଲେ ତାଙ୍କ ଗୁରୁ ଅନୁଯାୟୀ ବହୁତ ଲୋକଙ୍କୁ ଡକା ହେଲା ଗୋଟେ ବଡ଼ ହବନ କୁଣ୍ଡ ତିଆରି ହେଲା ହବନ କୁଣ୍ଡରେ ଆସିକିରି ବ୍ରାହ୍ମଣ ମାନେ ସବୁ ଆସିଲେ ବିଭିନ୍ନ ପ୍ରଦେଶର ରାଜ୍ୟର ଆସିକି ସେଇଠି ସବୁ ଯଜ୍ଞ କରିଲେ ଏମାନେ ଉପବାସ କରି ଯଜ୍ଞ କରିଛନ୍ତି 40 ବ୍ରାହ୍ମଣ ସେମାନଙ୍କର ଭୋଜନ ପାଇଁ ରାଜା ତାଙ୍କର ଯିଏ ମେନ୍ ପାୱାର ତାକୁ କହିଲେ ତାଙ୍କ ଭୋଜି ପାଇଁ ରୋଷେଇ ହେଲା ରୋଷେଇ ବାହାରେ ହଉଥାଏ ଏତେ ବଡ ବଡ ହାଣ୍ଡିରେ ସବୁ ଆଇଟମ୍ ଭିତରେ ଯେତେବେଳେ କ୍ଷୀରି ତିଆରି କରୁଛି ସେ ରୋଷେଇଆ ଖୋଲା ଜାଗାରେ କ୍ଷୀରି ତିଆରି କରୁଛି ବଡ ହାଣ୍ଡିଟେ ବସିଛି ତଳେ ନିଆଁ ଲାଗିଛି କ୍ଷୀରି ଛୁଛି ଉପରେ ଗୋଟେ ଚିଲଟେ ଗୋଟେ ସାପଟାକୁ ଧରିକି ତାକୁ ଖାଇବା ପାଇଁ ନେଇକି ଯାଉଛି ଆଉ ସେ ସାପଟା ବଞ୍ଚିଛି ସିଏ ତା ଜୀବନ ବଞ୍ଚିବା ଅପେକ୍ଷା ଇଆଡ଼େ ସିଆଡ଼େ ଏମିତି ହଉଛି ସେଟା ବିଷଧର ସାପ ସେ ବିଷଧର ସାପ ବିଷ ଫିଙ୍ଗିବାକୁ ଚେଷ୍ଟା କରୁଛି ଚିଲ ଉପରେ ପାରୁନାହିଁ କିନ୍ତୁ ଗୋଟେ ଦିଟା ଟୋପା ତାର ଯୋଉ ପାଟିରୁ ବିଷ ବାହାରିଲା ସେଟା ଆସିକି ହାଣ୍ଡି ଭିତରେ ପଡିଯାଏ ବଡ ପୁରା ଭୟଙ୍କର ଜହରିଲା ସାପ ତ ଏ ଖୁବ୍ ଜାଣିନାହିଁ ସେ ତ ରୋଷେଇ କରିଛି ଯଜ୍ଞ ସରିଲା ସବୁ ବ୍ରାହ୍ମଣ ମାନେ ତାଙ୍କୁ ଧୁଆଧୁଇ କରିକି ବସିଲେ ଲାଇନରେ ଖାଇବା ପାଇଁ ବାକି ସବୁ ବ୍ୟଞ୍ଜନ ଦିଆହେଲା ଯେତେବେଳେ ଶେଷରେ ସମସ୍ତଙ୍କୁ କ୍ଷୀରି ଦିଆହେଲା ଏ କ୍ଷୀରି ଖାଇବା ପରେ ପରେ ଗୋଟେ ପରେ ଗୋଟେ ବ୍ରାହ୍ମଣ ସବୁ ମୂର୍ଚ୍ଛା ହେଇକି ପଡ଼ିଲେ ଆଉ ତାପରେ ଦେଖାଗଲା ସେମାନେ ସେ ମୂର୍ଚ୍ଛା ଅବସ୍ଥାରୁ ନିଷ୍ପ୍ରାଣ ହେଇଗଲେ ଆସିପାରିଲେ ନାହିଁ ଫେରିକିରି ରାଜବୈଦ୍ୟ ବି ଆସି କିଛି କରିପାରିଲା ନାହିଁ କହିଲା ଏଇଟା ବହୁତ ବଡ଼ କଡ଼ା ବିଷ ଏ ବିଷ ଟିକେ ବି କ୍ୟାରଣ କଲେ ତାକୁ ବଞ୍ଚେଇବା ମୁସ୍କିଲ ଏବେ ରାଜା ବଡ଼ ଚିନ୍ତାରେ ପଡ଼ିଲେ ଯଜ୍ଞ ସମାପ୍ତ ହେଲା ଯଜ୍ଞର ପ୍ରଭାବରେ ବାସ୍ତବରେ ମେଘ ଆସିଲା ବର୍ଷା ହେଲା ସବୁ ହେଲା କିନ୍ତୁ ଏ ଯେ 40 ବ୍ରାହ୍ମଣ ଅକାଳ ମୃତ୍ୟୁ ପ୍ରାପ୍ତ ହେଲେ ଏଇଟାକୁ ନେଇକି ରାଜା ଭାରି ଚିନ୍ତିତ ହେଲେ ଆଉ ଉପରେ ସେ ଯମରାଜଙ୍କ ଦରବାରରେ ମଧ୍ୟ ସେ ଚିନ୍ତା ରହିଲେ କି ଅକାଳ ମୃତ୍ୟୁ 40 ବ୍ରାହ୍ମଣ ହେଇଛନ୍ତି ଆର ଦୋଷଟା କାହାକୁ ଦିଆହବ ଏଟା ତ ଛଡ଼ାଯାଇ ପାରିବନି ଏଟା ଗୋଟେ ଅକ୍ଷମ୍ୟ ଦୋଷ କିଏ କାହା ମଥାରେ ଏଟା ଲେଖା ହବ ଦୋଷ ରାଜାର ତ କୌଣସି ଭୁଲ ଉଦ୍ଦେଶ୍ୟ ନଥିଲା ସେ ଯିଏ ରୋଷେଇ କରୁଥିଲା ସେ ରୋଷେଇଆ ବି ଭଲ ରୋଷେଇ କରୁଛି ଜାଣିପାରିନି ସେ ଚିଲ ସାପକୁ ଧରିଥିଲା
ସେଇଟା ତ ଚିଲର ଭକ୍ଷଣ, ସେ ତ ନିଜର ଖାଇବା ଧରିକି ଯାଉଛି, ସେ ତା କୁସାପଟାକୁ ନେଇକିରି ତା ଘୋଷଲାରେ କିଛି ଖାଇବ, କିଛି ତା ଛୁଆ ଖୁଆଇବ, ସେ ତାର କାମ କରୁଛି। ସେ ସାପ ଯାର ବିଷ ଥିଲା, ସେ ତ ନିଜ ଜୀବନ ରକ୍ଷା ବି କରୁଛି, ସେ ବିଷଟା ହଉଛି ତାର ଡିଫେନ୍ସିଭ ସିଷ୍ଟମର ପାର୍ଟ, ତ ତାର ବି କିଛି ଦୋଷ ନାହିଁ। ତ କାହାକୁ ଦୋଷ ଦିଆଯାଇ ପାରେ? ଟିକେ ବ୍ରାହ୍ମଣ ମାନଙ୍କୁ ନିଜର ଦୋଷ କି ସେମାନେ ହୁଏତ ତାଙ୍କର ଧ୍ୟାନ ଧାରଣା କୋଉଠି କିଛି କମ୍ ହେଲା, ସତର୍କ ରହିଲେ ନାହିଁ, ଜାଣିପାରିଲେ ନାହିଁ, ସେଇଟା ବି ଆଂଶିକ। କିନ୍ତୁ ଏଇ ଏତେ ବଡ଼ 40ଟା ବ୍ରାହ୍ମଣ ମରିଗଲେ ତାର ଦୋଷଟା, ତାର ଗୋଟେ ଜଘନ୍ୟ ଅପରାଧ ଗୋଟେ ହେଇଛି। କିଛି ଦିନ ଏମିତି ଗଡ଼ିଗଲା, ରାଜା ସେଠି ଶୋକରେ ହାରୁଡ଼ ହେଇକି ଅଛନ୍ତି, ତାଙ୍କ ଗୁରୁଙ୍କ ପାଖରେ ପଚାରିକି ଆର କେମିତି ପ୍ରାୟଶ୍ଚିତ କରାଯାଇପାରେ ଏ ବିଷୟରେ ଚିନ୍ତା କରୁଛନ୍ତି। ସେ ସମୟରେ ଏ କଥାଟା ସବୁଆଡେ ଖେଳାଇଗଲା, ଦୁଇ ଜଣ ଯୁବକ ଛାତ୍ର ଅଲଗା ଦେଶରୁ ଏ ଦେଶକୁ ପଢ଼ିବା ପାଇଁ ଆସୁଛନ୍ତି। ଏ ରାଜାଙ୍କ ପାଖରେ ବଡ଼ ଲାଇବ୍ରେରୀ ଥିଲା, ସେଠି ବହୁତ ପୁସ୍ତକ ପୁରା ଥିଲା, ଲୋକ ଆସିକି ସେଠି ବିଦ୍ୟା ଅର୍ଜନ କରନ୍ତି। ସେ ଦୁଇଟା ଯୁବକ ଖୋଜିକି ଆସୁ ଆସୁ ଗୋଟେ ଗାଁରେ ପହଞ୍ଚିକିରି ପଚାରିଲେ କି ରାଜମହଲର ବାଟଟା କୋଉ ପଟେ। ଏଇଟା ଶୁଣିଲା ପରେ ପରେ ଗୋଟେ ବୁଢ଼ୀଟେ ବସିଥିଲା, ସେ କିଛି ବାର କହୁଛି, ତମେ ରାଜମହଲକୁ ଯାଉଛ, ତ ବ୍ରାହ୍ମଣ ପିଲା ପଢ଼ାପଢ଼ି କରିବାକୁ ଯାଉଛ, ହୁସିଆର ରହିବ, ଏ ରାଜା ବ୍ରାହ୍ମଣ ମାନଙ୍କୁ ଡାକିକିରି ତାଙ୍କୁ ଖୁଏଇକିରି ବିଷ ଦେଇ କିନ୍ତୁ ମାରି ଦଉଛି। ସେ କଥାରୁ କଥା ବଢିକିରି କୁଆଡେ କଣ ପଳେଇଛି କି ରାଜା ଭୋଜ ପାଇଁ ଡାକି, ରାଜା ନିମନ୍ତ୍ରଣ ଦେଇକି ଡାକିଥିଲେ ବ୍ରାହ୍ମଣ ମାନଙ୍କୁ, ଯଜ୍ଞ କଲା ପରେ ଭୋଜନ ହେଇଥିଲା, ଭୋଜନରେ ମରିଛନ୍ତି। ତ ଏଇ କଥାଟା ଶୁଣୁ ଯେମିତି ସେ ବୁଢ଼ୀ କହୁଛି ସେମାନଙ୍କୁ ସତର୍କ କରିବା ଉଦ୍ଦେଶ୍ୟରେ, ସେତେବେଳେ ଉପରେ ଚିତ୍ରଗୁପ୍ତ କହୁଛି ଯମରାଜ ମିଳିଗଲା ଯାହା ଉପରେ ଏଇ 40 ଜଣ ବ୍ରାହ୍ମଣଙ୍କର ଅକାଳ ନିଧନର ଦୋଷଟା ଦିଆଯାଇ ପାରିବ। ଦେଖନ୍ତୁ ଇଆଡେ ସିଆଡେ ନିନ୍ଦା କରିଲେ କାହା ବିଷୟରେ ନ ଜାଣିକିରି କେତେ ବଡ ପାପ ମଣିଷ ସଂଗ୍ରହ କରିପାରେ। ସେ ବୁଢ଼ୀର ହୁଏତ ଏ ପୁରା ଇନିସିଆଲ କାଣ୍ଡରେ ଯୋଉ ହେଲା କିଛି ରୋଲ ନଥିଲା, କିନ୍ତୁ ଇଆଡେ ଟିକେ ଉଡ଼ା ଖବର ଶୁଣିକି ସିଆଡ଼ ଖବର ଶୁଣିକି ନିଜର ମନରେ ତାକୁ ଆନାଲିସିସ କରିକି, ଭୁଲ ଆନାଲିସିସ କରିକି କଥା ବଢେଇକିରି ଯେତେବେଳେ ରାଜାଙ୍କ ନିନ୍ଦା କରିଲେ କି ରାଜା ଏମିତି କରୁଛନ୍ତି, ସେ ପୁରା ପାପଟା ନିଜ ମୁଣ୍ଡୁ ନିଜ ନିଜ ବହନ କରିବାକୁ ପଡିଲା। ତ ଆମେ ଯୋଉମାନେ ବୁଝୁ ଏଇ ଏଇ ଯୋଉଟା ଦୁର୍ବଳତାଟା ଅଛି, ପରନିନ୍ଦା କରିବାଟା ବିଲକୁଲ ଠିକ ନୁହଁ, ଆମେ ସେଥିରେ ସତର୍କ କରିବାଟା ଭଲ। ଏବେ ତାର ଉଲଟା ଅଛି, ଉଲଟା ଅର୍ଥ ଆମେ ନିଜେ ନିନ୍ଦା ନ କଲେ ବି ଆମେ ଯୋଉ ଯୁଗରେ ରହୁଛୁ ନିଜେ ନିନ୍ଦାର ପାତ୍ର ସହଜରେ ହେଉଥିବା, ଟିକେ ଭଲ କାମ କରିବାକୁ ଗଲେ ବା କିଛି ଏମିତି ବି ସାମାନ୍ୟ କପଡ଼ା ବି କରୁଥିଲେ ଲୋକମାନେ ନିନ୍ଦା କରିବେ। ତ ସନ୍ତ କବୀରର ଗୋଟେ ଦୋହା, ସନ୍ତ କବୀର କହନ୍ତି, ନିନ୍ଦକ ନେଡ଼େ ରାଖିଏ ଆଙ୍ଗିନି କୁଟି ଛବାଏ, ବିନେ ସାବୁନ ପାନି ବିନୁ ନିର୍ମଲ କରି ଶୁଭାଏ। କହନ୍ତି ମୋର ଯିଏ ନିନ୍ଦା କରୁଥିବ ମୁଁ ତ ତାକୁ ଆଲିଙ୍ଗନ କରେ, ମୁଁ ତାକୁ ଚାହେଁ କି ସେ ମୋ ପାଖ ପାଖ ଆଖପାଖରେ ରହୁ, କାହିଁକି ଯଦି ମୋର କିଛି ଭୁଲ ହେଇଛି ସିଏ ମତେ ମୋ ଭୁଲଟା ଧରେଇ ଦବ, ମୁଁ ତା କଥାଟା ଶୁଣିବି, ଯଦି ସେ ଏମିତି ଦୁର୍ବଳତାରେ କହୁଛି ସେ କଥାକୁ ମୁଁ ତାକୁ ଛାଡ଼ିଦେବି, ତାକୁ କିଛି କରି ମାନେ ସେ କଥାଟାକୁ ଧରିବି ନାହିଁ, କିଛି କରିବିନି। ସେଇଭଳିଆ ଷ୍ଟେଜ୍ ନିଜର ଦରକାର କି ଯିଏ ଇଆଡୁ ସିଆଡୁ ଲୋକ ନିନ୍ଦା କରୁଥିବେ ସେଥିରେ ବିଶେଷ କିଛି ପ୍ରଭାବିତ ମନୁଷ୍ୟ ହବ ନାହିଁ, ମୁଁ ଭଲ କର୍ମ କରୁଛି, ଠାକୁରଙ୍କ କଥା ପଢୁଛି, ଜାଣୁଛି, ବୁଝୁଛି, ମାନୁଛି, ମତେ ଯାହା ନିର୍ଦ୍ଦେଶ ମିଳିଛି ସେ ଅନୁଯାୟୀ କରୁଛି, ବା ମୋର ଭିତରେ ଯେତେବେଳେ ଇଷ୍ଟ ଚିନ୍ତନ କରିକିରି ଭଲ ଭାବ ଗଠନ ହଉଛି ତାକୁ ନେଇକି ମୁଁ କରୁଛି। ଏଇଭଳିଆ ଇଷ୍ଟକର୍ମ କଲାବେଳେ ଯଦି ଇଆଡ ସଡ଼ିକି ନିନ୍ଦା ଶୁଣିବାକୁ ମିଳେ ନିଜର ମନ ସେତେ ଷ୍ଟ୍ରଙ୍ଗ ହେଇ ରହିବାକୁ ପଡିବ, ନିନ୍ଦାରେ ବିଲକୁଲ ପ୍ରଭାବିତ ହବ ନାହିଁ, ଭଲ କର୍ମ ଆମେ କରୁଛୁ। ଆଉ ଯଦି ଟିକେ ଚିନ୍ତାକୁ ଲାଗେ କି ଯିଏ କହୁଛି ତାହେଲେ କିଛି ବି ସତ୍ୟତା ଚାରେ ଏଇ ଘରେ ଠିକ କହୁଛି, ଯଦିଓ ସେ ମୋତେ ଡାଇରେକ୍ଟଲି ଆସି କହିଲା ନାହିଁ କିନ୍ତୁ ମୁଁ ଏଇଟାକୁ ଟିକେ ବଦଳେଇ କଲେ ଭଲ ହବ, ତ ଏଭଳିଆ ଯଦି ଆମର ଆଟିଟ୍ୟୁଡ୍ ଥାଏ ଆମେ ଏତେ ସହଜରେ ଚିନ୍ତାର ଶିକାର ହବ ନାହିଁ, କାହାର ନିନ୍ଦା କଥା ଶୁଣିକିରି ବରଂ ତାକୁ ନିଜେ ପଜିଟିଭଲି ନିଜର ଭଲ ପାଇଁକା ଚେଷ୍ଟା କରିବା। ତାକୁ କହୁଛନ୍ତି ତାଙ୍କର ଗୋଟେ ବାଣୀରେ ଭଲ କୁହନ୍ତି, କେଉ ତୁମାର ଯଦି ନିନ୍ଦା କରେ କରୁକ କିନ୍ତୁ ଖେୟାଲ ରଖ ତୁମାର ଚଳନ ଚରିତ୍ରେ ନିନ୍ଦନୀୟ କିଛି ଯେନ କୋନ ରକମେ ସ୍ଥିତି ଲାଭ କରତେ ନା ପାରେ, ନିନ୍ଦା ବ୍ୟର୍ଥ ହୟ ଉଠିବେ ଏମନି। ଠାକୁରଙ୍କ କଥା, କିଏ ଯଦି ନିନ୍ଦା କରୁଛି କରୁ କିନ୍ତୁ ନିଜର ଚଳନ ଚରିତ୍ରରେ ନିନ୍ଦନୀୟ ଯାହା ସେଟା ଯେମିତି ସ୍ଥାନ ନ ପାଉ, ସେଟା ନୟ ଉଠୁ, ତାହେଲେ ସେ ନିନ୍ଦା ଗୁଡାକ ଧୀରେ ଧୀରେ କ୍ଷୀଣ ହେଇକିରି ବ୍ୟର୍ଥ ହେଇଯିବ। ଆଉ
କିଏ ନିନ୍ଦା କଲା ବୋଲିକି ତା ପ୍ରତି ଯଦି ଘୃଣା ଭାବ ହୁଏ ଆଉ ତାରି ବିରୁଦ୍ଧରେ ଯଦି ଆମେ କହିବା ଆରମ୍ଭ କରୁ, ଏଇଟା ପ୍ରାୟ ମନୁଷ୍ୟର ସ୍ୱାଭାବିକ ରାଇଟ୍, ଆମମାନଙ୍କର ସେ ରିଆକ୍ଟ, ଆମେ ଯଦି କିଛି ଆକ୍ସନ୍ ହୁଏ ତାର ରିଆକ୍ସନ୍ଟା ଟିକେ ସ୍ୱାଭାବିକ। କିନ୍ତୁ ଠାକୁର କହନ୍ତି ଆଉ ବା ଆଚାର୍ଯ୍ୟ ଦେବ ସେ ଦାଦା କହୁଥିଲେ, ବର୍ତ୍ତମାନ ସେ ଆଚାର୍ଯ୍ୟ ଦେବୀ କହନ୍ତି କି ସତ୍ସଙ୍ଗରେ ଆମେ ଟିଟ୍ ଫର୍ ଟାଟ୍, ଏଇ ଭଳିଆ ଯେଉଁ ସିଦ୍ଧାନ୍ତକୁ ଆମେ ବଢ଼େଇବାକୁ ଚାହୁଁନୁ। ମତେ ସିଏ ଗୋଟେ କହିଲା ତ ମୁଁ ତାକୁ ଦିଟା କହିବି, ଏଇଟା ତ ସର୍ବସାଧାରଣ ଲୋକମାନଙ୍କର କାମ। ଆମର ସେଭଳିଆ ଛୋଟ ହେଇକିରି ପ୍ରତିଶୋଧ ନେବାର ଗୁଣ ବିଲକୁଲ ନାହିଁ, ବରଂ ଯଦି ପ୍ରତିଶୋଧ ନେବାକୁ ହୁଏ ଠାକୁର ଯେମିତି ଶିଖେଇଛନ୍ତି ସେଟା ବି ଗୋଟେ ବଡ ଧରଣର ପ୍ରତିଶୋଧ ନେବାର ପ୍ରତିଶୋଧ ନେବାର ଅଛି। ଏଭଳିଆ ବ୍ୟବହାର କରିବ କି ଯିଏ ଭୁଲ କରିଛି ସିଏ ତା ଭୁଲଟା ବୁଝିକି ତା ପାଇଁ କା ପଶ୍ଚାତାପ କରିବ, ଅନୁତାପ କରିବ, ସେଇଟା ହଉଛି ଉପାୟ। ବଡ ବଡ ଲୋକମାନେ ଯେଉଁମାନେ ହୁଅନ୍ତି ମହାନ ଲୋକମାନେ, ସେମାନଙ୍କର ପ୍ରତିଶୋଧ ନେବାର ଗୁଣ ସେଭଳିଆ ଥାଏ, ସେଥିପାଇଁ ସେମାନେ ବଡ ହେଇ ଉଠନ୍ତି। ମୁଁ ଗୋଟେ ଐତିହାସିକ କାହାଣୀଟେ କହୁଛି, ଏଟା ଗୋଟେ ସତ୍ୟ ଘଟଣା। ଯୋଧପୁରରେ ଜଣେ ରାଜା ଥିଲେ, ରାଜସ୍ଥାନରେ ବଡ ବଡ ରାଜା ରହି ଆସିଛନ୍ତି, ସେମାନେ ଅଛନ୍ତି କରିକିରି ଏତେ ଗୁଡାକ ଆକ୍ରମଣ ହେଲା ପରେ ବି ପଶ୍ଚିମରୁ ଅଟକେଇକି ରଖିଲେ। ଆଉ ଭାରତ ବର୍ଷ ଉପରେ ଆମର କଲଚର, ଆମ ଟ୍ରେଡିସନ, ଆମ ହେରିଟେଜ ଉପରେ ଏତେ କିଛି ବିଶେଷ ପ୍ରଭାବ ପଡ଼ିପାରିଲା ନାହିଁ ବହୁ ବର୍ଷ ପର୍ଯ୍ୟନ୍ତ। ସେ ଯୋଧପୁର ରାଜା ତାର ମଡର୍ଣ୍ଣ ଟାଇମରେ, ଆମର ଇଣ୍ଡିଆ ସେତେବେଳେ ପଲିଟିକାଲ ଇଣ୍ଡିପେଣ୍ଡେଣ୍ଟ ହେଇନାହିଁ, ଏଇଟା ବ୍ରିଟିଶ ରାଜ ରୁଲ୍ ଅଣ୍ଡରରେ ଥିଲା। ତେବେ କେତେ ଗୁଡ଼ାକ ଛୋଟ ଛୋଟ କିଙ୍ଗଡମ୍ସ ମାନେ ନିଜ ନିଜ ରାଜା ଚଲାନ୍ତି, ସେମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଟାକ୍ସେସ ଦିଅନ୍ତି। ସେ ଯୋଧପୁର ରାଜା ଥରେ ନ୍ୟୁୟର୍କ ବୁଲିବା ପାଇଁ ଆସିଲେ, ଆଉ ନ୍ୟୁୟର୍କରେ ସେତେବେଳେ ବଡ଼ କାର୍ କମ୍ପାନୀରେ ଗୋଟେ କମ୍ପାନୀ ଥାଏ ରଲ୍ସ ରଏସ୍, ରଲ୍ସ ରଏସ୍ କମ୍ପାନୀ, ମେକାନିକାଲ କମ୍ପାନୀ, ବଡ କମ୍ପାନୀ। ସିଏ ତାଙ୍କ ସାଧାରଣ ବସ୍ତ୍ର ପିନ୍ଧିକିରି ଏମିତି ନ୍ୟୁୟର୍କ ସିଟିରେ ଚାଲୁ ଚାଲୁ ରଲ୍ସ ରଏସ୍ କମ୍ପାନୀକୁ ଗଲେ, ଯାଇକି ସେଇଠି ପଚରା ପଚରି କରି ଯାଇଥିଲେ ଗାଡ଼ି କେତେ ଅଛି। ତାଙ୍କର ସେ ଡ୍ରେସ୍ଟା ଦେଖିକିରି ସେଠିକାର ଯିଏ ମ୍ୟାନେଜର ଥିଲା ସେ ତାଙ୍କୁ ବହୁତ, ତାଙ୍କ ସହିତ ବହୁତ ରୁକ୍ଷ ବ୍ୟବହାର କଲା, କହିଲା ନୋ ଦିସ୍ ଇଜ୍ ନଟ୍ ଫର୍ ଅର୍ଡ଼ର୍, କହିଲା ଇଂଲିଶରେ ଏଇଟା ତମର କିଛି କାମ ଲାଗିବନି ତମେ ଯାଅ ବୋଲିକିରି। ତ ସେ କହିଲେ ମୁଁ ଏମିତି କୌତୁହଳ ହେଇକି ଆସିଛି ଦେଶରୁ ଦେଖିବି, ତାଙ୍କର କହିଲା ପରେ ବି ସେ ତାଙ୍କ ସହିତ ବହୁତ ରୁକ୍ଷ ବ୍ୟବହାର କଲେ ଆଉ ତାଙ୍କୁ ତଡ଼ି ଦେଲେ, ଦୋକାନରୁ ବାହାର କରିଦେଲେ। ତ ଆଉ ଟିକେ ଖରାପ ଲାଗିଲା, ତାଙ୍କ ହୋଟେଲକୁ ଆସିଲେ। ହୋଟେଲକୁ ଆସିଲା ପରେ ତାଙ୍କ ଡ୍ରେସ୍ ଚେଞ୍ଜ କରିକି, ଯେଉଁ ରାଜାର ଡ୍ରେସ୍ ଥାଏ ଯୋଧପୁର ରାଜାର, ସେ ରାଜାର ଡ୍ରେସ୍ଟା ପିନ୍ଧିକି ବାନ୍ଧିକିରି ତାପରେ ସେ ଗଲେ। ଏଭଳିଆ ଯେତେବେଳେ ଡ୍ରେସ୍ ଦେଖିଲେ ସେ ଦୋକାନରେ ମ୍ୟାନେଜର ଜାଣିଲେ କି ଆରେ ଏ ଜଣେ କିଏ ବଡ଼ ଲୋକ ଆସିଛନ୍ତି, ଯୋଉ ବି ଦେଶର ହୁଅନ୍ତୁ ଭାରତରେ ବି ହୁଅନ୍ତୁ, ଭାରତରେ ବି ପଶ୍ଚାତ ଟିକେ ଡେଭଲପ ଅଣ୍ଡର ଡେଭଲପ୍ କଣ୍ଟ୍ରି ଥିଲେ ବି ଅଛନ୍ତି ରାଜା ମାନେ, ସେ ଡାକିଲେ ଆଉ ସେ ଦେଖିଲେ। ଦେଖିକିରି ସାତଟା ଗାଡ଼ି ସ୍ଥିର କଲେ କିଣିବା ପାଇଁ, ଆଉ କହିଲେ କି ସାତଟା ଯାକ ଗାଡ଼ି, ସେତେବେଳେ ଗାଡ଼ିଟା ଯାକ ବହୁତ ଦାମ, ଏବେ ବି ରହିଲେ ସେଟା ବହୁତ ଦାମ, ସାତଟା ଯାକ ଗାଡ଼ି କ୍ୟାସ୍ ପେମେଣ୍ଟ କରିକିରି କହିଲେ କି ଆକୁ ଆମେ ସିପ୍ରେ ନେଇକି ଯିବା। ଯେତେବେଳେ ସେ ସାତଟା ଗାଡ଼ି ଅର୍ଡର୍ ଦେଲେ, ସେ ମ୍ୟାନେଜର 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 ଯିଏ ପୁରା କମ୍ପାନୀର ବଡ଼ ଲେଭେଲ ଥିଲେ, ସବୁଠୁ ହାଇଏଷ୍ଟ ଲେଭେଲର, ସିଏ ବି ଆସିଲେ, ଯାହାଫଳରେ ସାତଟା ଗାଡ଼ି ପ୍ୟାକ୍ ହବ। କମ୍ପାନୀର ସିଓ ପର୍ଯ୍ୟନ୍ତ ଆସିଲେ, ସେ ରାଜାକୁ ଯେତେବେଳେ ଗାଡ଼ି ଗୁଡାକ ସବୁ ଯିବ, ରାଜା ଯିବେ। ତ ସେତେବେଳେ ରାଜା କହିଲେ କି ଗାଡ଼ି ତ ଆମର ଯିବ, ଆମ ଦେଶରେ ତ ଆର ଚାଳକ ଭାଗ କମ୍ ଅଛନ୍ତି, ଏଇ ଯେ ମ୍ୟାନେଜରଟା ଅଛି ଆକୁ ବି ଟିକେ ସାଙ୍ଗରେ ପଠେଇଲେ ଆମ ଲୋକ ସେଥିରେ ଶିକ୍ଷା ପାଇବେ। ତ ସେମାନେ ଖୁସିରେ ପଠେଇଲେ, କହିଲେ ଯିବ ବଢ଼ିଆ, ଜାହାଜରେ ପାଣି ଜାହାଜରେ ସବୁ ଯାକ ଆସିଲା। ସେ ରାଜା ଆସିଗଲେ, କିଛି ମାସ ପରେ ଯେତେବେଳେ ଆସି ସବୁ ଗାଡ଼ି ସବୁ ପହଞ୍ଚିଲା, ସେଠି ଗାଡ଼ି ଗୁଡାକ ସବୁ ରାଜା ରାଜମହଲ ସାମ୍ନାରେ ରଖାହେଇଛି, ତାର ଗୋଟେ ପ୍ରକାରର ଡିସପ୍ଲେ ହଉଛି, ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ତାପରେ ଗୋଟେ ଗୋଟେ କରିକି ସାତ ଜଣ ଡ୍ରାଇଭରକୁ ସ୍ଥିର କରାହେଲା, ଆଉ ଇଏ ମ୍ୟାନେଜରକୁ କୁହାହେଲା ଆମକୁ ଚଲେଇବ। ଯେତେବେଳେ ମାନେ ଚଲେଇଲେ ସେକେଣ୍ଡ ଡେ, ସେ ରାଜା କହିଲେ ଗାଡ଼ି ଗୁଡାକ ସବୁ ଇଆଡ଼େ ସିଆଡ଼େ ବୁଲିକି ଏମିତି ସଇଲାନି, ଟୁରିଜିମ ପାଇଁ ନାହିଁ, ଏଇଟା ଆମେ କିଣିକି ଆଣିଛୁ, ଆମର ଏଠି ସବୁ ପ୍ରକାରର ଯୋଉ ଆଜିକାଲିକା ଯୋଉ ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ ରହୁଛି ସିୱେଜ, ଯୋଉଟା ଗାର୍ବେଜ କଲେକ୍ସନ କରୁଛନ୍ତି, ସେ ଗାର୍ବେଜ କଲେକ୍ସନ ପାଇଁ ଗାଡ଼ି ଆମର ବ୍ୟବହାର କରାହବ। ସେ ମ୍ୟାନେଜର ଆଶ୍ଚର୍ଯ୍ୟ, କିନ୍ତୁ ସେଇଟା କହିଲେ କି ଏଇସବୁ ଯାକ ଗାଡ଼ି ପଛରେ ସେ ଗାର୍ବେଜ ଡବା ଗୁଡାକ ବାନ୍ଧ, ପୁରା ଗଳି ଗଳିରେ ଯାଇକିରି ଯେତେ ସବୁ କଚରା ଘର ଅଳିଆ ଟଳିଆ ସେ ପର୍ଯ୍ୟଟକ ଅଚା କୁଚା ବୁଚା ଝାପୁଛି ସବୁ ଗୋଳିକିରି ଗାଡ଼ିରେ ସବୁ ରଖା ହବ, ଆଉ ଗାଡ଼ି ଗୁଡାକ ଯିବ। ତ ଏମିତି କରିକି ସେ ଗାଡ଼ି ଗୁଡାକୁ ବ୍ୟବହାର କରିଲେ ମ୍ୟୁନିସିପାଲିଟି ଗାର୍ବେଜ ଟ୍ରକ୍ ହିସାବରେ। ଏଇଟା ଦେଖିକିରି ସେ ଯିଏ ସୁଟ୍ ବୁଟ୍ ପିନ୍ଧିକିରି ଗାଡ଼ି ସାଙ୍ଗରେ ଯାଉଥିଲା, ଗାଡ଼ିର ମାନେ ପୁରା ଇନ୍ସଟ୍ରକ୍ଟର ହେଇକିରି, ତାକୁ ଛୋଟ ଲାଗିଲା, କହିଲେ କାର୍ ଇନ୍ସଟ୍ରକ୍ଟର ନା ଗୋଟେ ଗାର୍ବେଜ ଟ୍ରକ୍ ଯାଉଛି। ସିଏ ତାର କମ୍ପାନୀକୁ ଖବର ପଠେଇଲା କି ଏମିତି ଏମିତି ହେଇଛି, ଇଏ ହେଇଛି।
ତାପରେ କମ୍ପେନର ଯିଏ ସେମାନେ ବୁଝିଲେ କହିଲେ କି ଆମ ଆମ ଦ୍ୱାରା ନିଶ୍ଚୟ କିଛି ବଡ଼ ଭୁଲ ହେଇଛି, ସେଥିପାଇଁ କି ସେ ରାଜାଙ୍କୁ କହୁଛନ୍ତି। ସେ ରାଜା ପାଖକୁ ସେମାନେ ଖବର ପଠାଇଲେ କି ଆପଣ ଏମିତି କାହିଁ କରୁଛନ୍ତି। ତ ରାଜା କହୁଛନ୍ତି ମତେ ପଚାରିବା ଦରକାର ନାହିଁ, ତମର ଯେ ମ୍ୟାନେଜରକୁ ସାଙ୍ଗରେ ଆଣିଛ ତାକୁ ପଚାର, ଆର କାରଣଟା କ'ଣ। ତାପରେ ସେ ମ୍ୟାନେଜର ତାକୁ କମ୍ପାନୀକୁ ଲେଖି ବୁଝାଏ କି ହଁ ଏମିତି ହେଲା କି ମୋର ବ୍ୟବହାରଟା ବଡ଼ ରୁକ୍ଷ ଥିଲା, ମୁଁ ଚିହ୍ନି ପାରିଲି ନାହିଁ ଇଏ କିଏ, ତାଙ୍କୁ ମୁଁ ଦୋକାନରୁ ତଡ଼ିଦେଲି ଅପମାନ କରିକିରି ଆଉ ଇଏ। ତାପରେ ତାଙ୍କ ସିଓ ଲେଖିଲେ କି ଏଟା ଆମର ଏତେ ବହୁତ ନାଁ ଖରାପ ହଉଛି, ଦିଲ୍ଲୀ ମୁମ୍ବାଇ ବଡ଼ ବଡ଼ ଜାଗାରୁ ଯେଉଁ ଲୋକମାନେ ସବୁ ଗାଡି କିଣିବାକୁ ଯାଉଥିଲେ ଏବେ ଆଉ କେହି ରୟାଲ୍ସ ରୟାଲ୍ସ ଗାଡି କିଣୁନାହାନ୍ତି, ଯଦି ସେ ଗାଡି କିଣିବା ଯୋଉ ଗାଡିରେ ସବୁ କଚରା ଉଠାଉଛି ଆମର କୋଠେ ସମ୍ମାନ ବଢିବ। ତ ଲୋକମାନେ ଆଉ ଯଦି ସେଇ ଟାଇମରେ ସେ ଫୋର୍ଡ ଗାଡି ଗୁଡାର ବିକ୍ରି ବଢିଗଲା ତାଠୁ ବହୁତ ଛୋଟ ଧରଣର ହେଇକି ମଧ୍ୟ। ତାପରେ ରୟାଲ୍ସ ରୟାଲ୍ସର ସିଓ ନିଜେ ଲେଖିଲେ କହିଲେ କି ଆମେ ଆପଣଙ୍କୁ 8ଟା ଗାଡି ଆହୁରି ପଠେଇବା, ଫ୍ରିରେ ପଠେଇବା, ସେ ଗାଡି ଗୁଡା କିନ୍ତୁ କିନ୍ତୁ ସେମିତି କରନ୍ତୁ ନାହିଁ। ତ ଏଇଟା ଗୋଟେ ପ୍ରକାର ପ୍ରତିଶୋଧ। ଦେଖ ପ୍ରତିଶୋଧ ବି ନିଆ ହେଲା ଏଭଳି ଭାବରେ ଯେଉଁଥିରେ ମାନ ସମ୍ମାନ ରହିଲା, ଯିଏ ଭୁଲ କରିଛି ସେ ଅନୁତପ୍ତ ହେଲା, ଆଉ କାହାକୁ କିନ୍ତୁ ଆକ୍ସେପ୍ଟ କରିକି ନିନ୍ଦା କରିକି ଛୋଟ କରିବାକୁ କିଛି ଦରକାର ପଡ଼ିଲା ନାହିଁ। ଠାକୁର ସତ୍ୟାନୁସରଣରେ ସେ କହୁଛନ୍ତି ଯଦି କାହା ସହିତ ପ୍ରତିଶୋଧ ବି ନେବାକୁ ହୁଏ ତେବେ ଏଭଳି ଭାବରେ ନବ କି ଯଦ୍ୱାରା ସିଏ ଅନୁତପ୍ତ ହୁଏ। ଏ ଅନେକ ସମୟରେ ଲୋକକୁ ସେବା ଦେଇକିରି ଭଲ ପାଇକି ସହାନୁଭୂତି ଦେଖିକିରି ଆଉ ଠିକ୍ ମୌକା ପାଇଁ ଅପେକ୍ଷା କରିକି ଯେତେବେଳେ ମୁକାବିଲା କରିବି ଏମିତି କରିକି ତାଙ୍କ ମନ ଭିତରେ ଗୋଟେ ଅନୁତାପ ସୃଷ୍ଟି କରିହୁଏ, ସେଇଟା ହଉଛି ବହୁତ ଭଲ। କୋଉ କୋଉ କ୍ଷେତ୍ରରେ ଏଭଳି ଭାବରେ ବ୍ୟବହାର କରାହବ କି ଦୋଷ ଧରିବା, ଦୋଷ ଦେଖିବା, ଦୋଷ ନିନ୍ଦା କୁତ୍ସା ରଟନା କରିବା ଏସବୁ କିଛି ଦରକାର ପଡିବ ନାହିଁ। କାମ ଏଭଳିଆ ହବ କି ଯେ ଭୁଲ କରିଛି ସେ ତା ଭୁଲଟା ବୁଝିବ। ଏଭଳିଆ କର୍ମ ଦକ୍ଷତା ସୁକୌଶଳତା ଆମ ସମସ୍ତଙ୍କୁ ଦରକାର ନିଜର କର୍ମକ୍ଷେତ୍ରରେ, ଯୋଉଟା ଆମେ ବସବାସ କରୁଛୁ ସେ ଜାଗାରେ, ପରିବାରରେ ମଧ୍ୟ ଯେତେବେଳେ ପରିବାରରେ ଏକ୍ସଟେଣ୍ଡେଡ୍ ଫ୍ୟାମିଲି ଥାଏ, ବହୁତ ଲୋକମାନେ ଥାନ୍ତି, ସମସ୍ତ ସାଙ୍ଗରେ ନିଜର ସ୍ୱାର୍ଥ ନେଇକିରି ମଣିଷ ବଞ୍ଚେ। ତ କାହାର ସ୍ୱାର୍ଥରେ ବାଧା ନ ହେଇକିରି ଯଦି କିଏ ନିଜର ସ୍ୱାର୍ଥରେ ଯଦି ବାଧା ଦଉଛି ତାକୁ କେମିତି ଆମେ ଟାକ୍ଟଫୁଲି ହ୍ୟାଣ୍ଡେଲ କରିପାରିବା, ଏଟା କରିକି ଆଗକୁ ବଢିବାକୁ ପଡେ। ବହୁତ ପ୍ରକାରର କଥା ଅଛି। ତେବେ ଏଇ ନିନ୍ଦା ବିଷୟରେ ଆଉ ଗୋଟେ କଥା, ଠାକୁରଙ୍କ ଗୋଟେ ବାଣୀଟା, ସେ ବାଣୀଟା ନେଇ କହୁଛି କହୁଛନ୍ତି କି କେତେ ସମୟରେ ଆମମାନଙ୍କର ଆଉ ଗୋଟେ ରକମର ଦୁର୍ବଳତା ଦେଖାଯାଏ କି ଇଏ ତାର ନିନ୍ଦା କରୁଛି, ଠିକ ଅଛି ମୁଁ ସେ ନିନ୍ଦାକୁ ଭୁଜ କାନ ଶୁଣିବାକୁ ଚାହୁଁନାହିଁ, କିନ୍ତୁ ଗୋଟେ ଗୋଟେ ଲୋକଟେ 1, 2, 3, 4 ଚାରି ଜଣଙ୍କ ବିରୁଦ୍ଧରେ କହୁଛି, ଚାରି ଜଣଙ୍କ ବିରୁଦ୍ଧରେ ସେ କହୁ ମୋ ନାଁଟା ଯଦି ସେଥିରେ ନାହିଁ ତାହେଲେ ମୁଁ ଭାବୁଛି ଠିକ, ମୁଁ ମୋତେ କିଛି କରିବା ଦରକାର ନାହିଁ। ସେଟା ବି ରୁହନ୍ତି ଅନ୍ୟର ଅପମାନ ହୋକ୍ ନା ଯେମନ ନିଜର ମାନଟି ବାଡ଼ୁକ ସୋଜା, ଏମନ ଯাদের ମାନের গতি নরক থাকে মনে গোজা। অন্যের অপমান হোক না যেমন নিজের মানটি বাড়ুক সোজা, এমন যাদের মনের গতি নরক নরক থাকে মনের গোজা। বুঝতে যদি এভিয়া যদি ভাব রইব কি আ যার অপমান হলে হো মোর কিন্তু ভানটা রো এথিরে কিন্তু আমার যে মূল উদ্দেশ্য আছে আমি যা ইষ্ট ପଥ ଯାଇକିରି ଆମେ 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 ଠାକୁରଙ୍କୁ ପାଇବା, ଈଶ୍ୱରତ୍ଵ ଲାଭ କରିବା, ସେ ପର୍ଯ୍ୟନ୍ତ କିନ୍ତୁ ଆମେ ଯାଇପାରୁନୁ ଆମର ଅନ୍ତର୍ଗତ ବୃତ୍ତି। ଯେମିତି ଠାକୁର ଏଇ ଯେ ସ୍ୱର୍ଗକୁ ଯିବା କି ନରକକୁ ଯିବା ତା କହୁଛି ଯୋଉଟା ଆମକୁ ଯୋଉଟା ପାପ ଯୋଉଟା ଜୀବନର ଯୋଉଙ୍କୁ ତଳକୁ ଟାଣେ ତଳକୁ ପକାଏ, ଆମର ଲେଭେଲ ଅଫ କନସିଅସନେସ ଆମର ଚେତନ ସ୍ତରକୁ ତଳକୁ ଟାଣେ ସେଟା ହଉଛି ପାପ ପତନ, ସେଟା ହଉଛି ନରକର ପଥ। ଆଉ ଯାହାଟା କଲେ ମଣିଷ ଉପରକୁ ଯାଏ ସେଟା ହଉଛି ଅମୃତର ପଥ। ଆମେ ସମସ୍ତେ ଅମୃତର ପଥିକ ଯେମିତି ହେଇ ଉଠିବା ଠାକୁର କହୁଛନ୍ତି, ତମେ ଅମୃତେରି ସନ୍ତାନ, ଆମେ ଅମୃତେରି ସନ୍ତାନ, ଆମେ ଅମୃତ ଆଡକୁ ଯାଉ ଚାହୁଁଛୁ। ଆମେ କେହି ଚାହୁଁନୁ ଜୀବନଟାକୁ ଲାଘବ କରିବା, ତାକୁ ଛୋଟ କରିବା, ଏଇ ଯୋଉ ଏତେ ବଡ ସୁଯୋଗଟା ମିଳିଛି ତାକୁ ହରେଇବା, ମୃତ୍ୟୁ ମୁଖର ହେବା, ଆଉ ତାଠୁ ବି ତଳକୁ ପଡିକି ନରକ ମୁଖର ହେବା କେହି ଚାହୁଁନୁ। କିନ୍ତୁ ଏଭଳିଆ କାମ ଯଦି ଆମେ କରିବା ତାକୁ ରିହାତି କେମିତି ପାଇବା, ହେଉଛି ଅନ୍ୟର ଅପମାନ ହୋକ ନିଜର ମାନଟି ଥାକି ସୁଧା, ଏଇଟା କଲେ କିନ୍ତୁ ହବ ନାହିଁ। ମାନେ ଯୋଉ କ୍ଷେତ୍ରରେ ଯିଏ ଉଚିତ କରିଛି ତାର ସେଭଳିଆ ସମ୍ମାନ ମିଳିବା ଦରକାର, ଆଉ ଯିଏ ଇଆଡ଼େ ସିଆଡ଼େ କହିକିରି ନିନ୍ଦା କରି ବୁଲୁଛି ତାକୁ ଠିକ ଭାବରେ କୌଶଳ ଭାବରେ ଅଟକିବାକୁ ପଡିବ। ତୁ ତୁ ବୁଝୁନୁ ଯଦି ଜାଣିନୁ ଯେ କରିବ, ଯଦି ବି ଧର ଭୁଲ ହେଲା ତୁ ଆଉ ମୁଁ ସେ କଥା ତ କରିବା ଭାଇ କେମିତି କଲେ ତା ଭୁଲଟାକୁ ଧରେଇ ପାରିବା କହ, ସେଇଟା ସେଇଟା ବିଚାର କରିବା, ତାହେଲେ ଯାଇକି ସେଇଟା କିଛି ଲାଭ ହବ। ଏଇ ଏଇ ଯେ ଟପିକଟା ପରନିନ୍ଦା, ମୁଁ ଗତ 4 ଦିନ ଜଏନ୍ କରିପାରି ନାହିଁ, ମୋର ଧାରଣା ଅଛି କି ଏଇ ଟପିକ ଉପରେ ବହୁତ ଅନ୍ୟମାନେ ବି ବହୁତ ପ୍ରକାର
संग्रह करी कही थी इटा पर्सनली मु भावे एटा हूँ गोटे बड़ विषय मो ऑफिस रे काम धाम करे 25-26 वर्ष है इंडस्ट्री अच्छी मात्र 2 वर्ष मोर एक्सपीरियंस होता मतलब प्रथम मैनेजर कराला से सीमेंट्स कंपनी रे काम करी इंडिया रे आउ किछि दिन भितर मु देखिले आजिकालिकार ए पिलाने सब जो कॉलेज रु बाहर के आछंती इनिशियल 5 मास 6 मास सेमाने बहुत हम्बल हेकि रहंती ता काम जानाती सिखुचंती धीरे धीरे से हम्बलनेस पीरियड ता 6 मास रु कमी कि 4 मास रु कमी कि 3 मास एमती कमी कमी चलेला तापर एमती भी पिला कॉलेज रु आस्तुले जो कॉलेज रे बहुत बड़ा पीरियड बहुत कि जानतिले तांकरे से हम्बलनेस और ह्यूमिलिटी पीरियड ता बहुत कम रहे आरंभ रे जिते बेले को खापचारे पड़ती से हम्बल हमें धीरे धीरे शिखती कि भी जानी लोक इंडस्ट्री अच्छा तो हूँ कम देख ली गोटे कि कम सहित मोर बे खुशी ना ये बहुत अच्छा मुझ देखी कि माइक्रोफोन टा म्यूट हो जाता एक्सीडेंटली बोधे के जानी ना तेरे मुझे किसी कथा रिपीट कर बहु वर्ष पूर्व मोर कंपनी मैनेजर है एकदम यंग मैनेजर मोर 2-3 वर्क एक्सपीरियंस मैनेजर होती मैनेजर है जो मोर टीम मेम्बर मैं कथा करके देखे गोटे कमन थ्रेड देखा जाए ये विरुद्ध निंदा करुच्ची से विरुद्ध निंदा कर मैंने जितने मीटिंग भी हुए कि तार काम विषय कि तू कौन करुचु कौन चैलेंजेस मत ये साहय करूनी ये करता दौनी जेन्युइनली स्टार्ट हुए किंतु कथा गुड़ाक बहुत कलर्ड हवा आरंभ हो जाए आते मुझे देखे कि ये विरुद्ध कम्प्लेन करुच्ची कि बेस कम्प्लेन करुच्ची तो मुझे गोटे छोट स्ट्राटेजी अडप्ट करी मुझे कहली ठीक अच्छे देख तू कहल से पिला को जे कर तो फिडबैक् दि हम किंतु फीडबैक देवा पई यू हैव टू हेल्प मी सीए ए गत वीक रे जहाँ भल कर तार कौन भल गुण अच्छी यू हैव टू स्कोर मी एज मेनी पॉइंट्स जदि तार तीन टा भूल कहचु मत अंत तार तीन टा भल गुण भी दरकार आ कह कि तार तीन टा भूल धरिया को हेले मत 6 भल गुण दरकार तो हठात किना पचार देले सी तो बहुत इंटेन्स थॉट नहीं कि आसी विरुद्ध कह तार भलटा कौन जी पार्टी पशे ना कथ डेल मी ना तो जब ना यू गो बैक थिंक अबाउट इट लेट मी नो तुम जा चिंता करते आउ थे कह कि कह तो कहला किसी करी नमतेन शुण किसी तो पे जाती बस के बस भावती मुझे देखे जो तार भल गुण गुड़ाक कह चेस्टा करती आखंती तार जो कम्प्लेन टा अटोमेटिकली मेलो डाउन हो जाए तार इंटेनसीटी टा कमी जाए तो यही कलचर टा बहुत हेल्प करे टीम रे जो ठीक बॉन्डिंग सृष्टि करया पई टीममेट्स मानको एकत्र तांगर बढ़या पई का बहुत हेल्प करी छी मते केबे केबे के एक्सट्रीम केस थाई पारे व्हेयर द स्ट्रेटजी हैज टू बी एप्रोप्रिएटली टू एड्रेस द कंप्लेंट एंड देन से ओके हाउ टू गिव द फीडबैक टू द पर्सन हु कमिटेड द मिस्टेक आउ आज कल बड़ कॉर्पोरेट से माने कंटीन्यूअसली ट्रेनिंग दियंती कि केमिति कामर भूल टाकू व्यक्तिगत भूल सहित जोड़ो ना भूल है आम डिसीजन नेलु किंतु ता जोगो से लोकटा जे भूल नाई केतोडा को डिसीजन आम डेटा पॉइंट्स हमर भूल थिला कि इंटरप्रिटेशन भूल हैला ताकू दोष दिया हबो सिस्टम को दोष दिया हबो प्रोसेस को दोष दिया हबो किंतु व्यक्ति विशेष को जेंति दोष न दिया हुए मते लागे आमर सत्संग रा अनुष्ठानिक काम कला बळे भी से एटीट्यूडटा बहुत सहाय्य करबो किछि ओटे हैला आमर ठाकुर को सजिया पिंका आम किछि रखिलु आम जाकिरे एति टंगा जाय किनले देखलु दाम बढ़ जाय छि बहुत टंगा लागला से व्यक्ति दोष ना हुए तो आम आगु रेट फिक्स कर लु कि सी आमको किसी फ्री दबो कहला सीटा बहुत प्रकार मैंने जेनराली सिस्टम प्रोसेस आउ सरकमस्टेंस एटा को जदि आम प्राइमरी फैक्टर बोली भाविबा ताले मनुष्यर बिहेवियर टा जे इन जेन्युइनली भूल सेटा हटि जीवो ताले लोक को दोष देवा दरकार पड़ो ना का सहित शत्रुत्व बढ़ेबा को दरकार पड़ो ना मैत्री भाव रे भी बहुत काम हो पार आगक थे मत बारंबार ये ठाकुर जीवन रत घटना से बड़दा जीवन रटना मन पड़े देखते सब बेले से थे ठाकुर बसी थे आम जी टे चिंता कर देखा ठाकुर पूरा लीला काल समयटा आज ठू 70-80 वर्ष पूर्व थिला
से समय रे आजिकालिका भलिया टेक्नोलॉजिकली एडवांस जुग नथिला एबे आमे सहज रे टेम्परेचर कंट्रोल रूम रे रहउछु अंधार जे राति हे गेले अंधार अंधार रहइबो सब आड़े से बुढ़ा भाव भी लोकमानन को नाही आमे तो एटे पूरा वेललिट एरिया रे रहउछु घरे जब सब मु तो विदेश रे रहउछि आमर तो एठे आमे अंधार देखबा कोन स्पेसिफिकली अंधार देखबा को हाईवे को जीवा को पड़िबो जोटे अंधार थिबो न तो सब आड़े भलो लाइट रहउछि टेम्परेचर कंट्रोल रहउछि तो सेते वे से समय रे टेक्नोलॉजी कम थिला मशा भिड़ भिड़ करती सन्धार टी वर्षा हो गले ये काद सीठे काद लोक मान बहुत लंबा चलिक जीवाक पड़े आदि लास्ट बस के मिस हो गला लोक रात बहुत कष्ट लोक रहा आजिकालिका जुग भाया सब सुविधा नाला तो से सब कष्ट भितरे भी लोक मैंने आनंद रोते ठाकुर पाखे जीवन में उत्फुल्ल होकर रोते आगू आगू बढ़ुते बहुत कष्ट रोते यहाँ स्वाभाविक कि किसी लोक जो कष्ट रहा पर्स मिसिक रोते ये तार कम्प्लेन करते कम्प्लेन कैसे थे ठाकुर से आश्रमवासी किसी कम्प्लेन करे माँ विरुद्ध ना रमण रमा सी एमती करती कम्प्लेन करमण से सरोजनी माँ विरुद्ध सरोजनी माँ जन थी ठाकुर को सेविका सी ठाकुर को सेवा दिखती पान वन भांगी दिखती सरोज माँ विरुद्ध कम्प्लेन करिष्कार परिच्छन रोना जिनस गुड़ा सब एपट सेट फिंग रोचे जो लुगा धोची जाए सुखी तो सब जार लुगा सीटे सुखी रोच सब जगह तलिक पकई दौर निजर सुखी एमती किसी कम्प्लेन सब करते कितु जो गोटे पर गोटे कम्प्लेन विरुद्ध शुणुंत तो ठाकुर को मुहटा पूरा गंभीर हेका जा कह लुगा गुड़ाक तोली देखिए निजी लुगा पकईदेला यहाँ तो ठीक ना कि जो भाव से कम्प्लेन टा कराला ठाकुर को अस्वस्ति बोध होता से समय हरात किना से बर्दा आसिक पहुंचले आ बर्दा देखिले गोटे दिटा दि चार कथा कह सरी आ गोटे कथा लोक कि ठाकुर देखिक बर्दा फटकिना कहले कहले कि सबू हो तेज दिने मु राति मु भोर तीन टा साढ़े तीन टा बेल उठिक गली आई देखुची विभिन्न जगह से बर्दा मुझे भ्रमण कर देख ली समस्ते शो अच्छा निजर मसूरी भितर एमती सीधा बसिक सरोजनी माँ एका ध्यान करुच्ची हाँ जमी ठाकुर से शुणिले तई तो ठाकुर फटा तई तो मैंने देख गोटे भल गुण रोर टा एत बड़ कि छोट मोट भूल हूँ से सामने रे पस्त हो जाए बहुत छोट हो जाए नगण्य हो जाए ए भूल कर भूल कर गोटे गोटे बड़ जिनस खोजा को पड़े सब मनीषर भूल जो करुची टिके खोजिले सी भल भी करुची आ भितर जो गोटे बड़ भलटा सी करुची आखि रखा हबारे तार ते भल महत गुणटा अच्छी ताकू नहीं हम एवं गोटे पिलाटे पढ़ू ना सी तार प्रोक्रास्टिनेट करुची तार होमवर्क करूनी हम तो अटेंटिवली क्लास रे बसु ना शुणु ना डिस्ट्राक्टेड होकर रोचे सब अच्छी कि भल गुण अरे ये तो बहुत सेवानिष्ठ समस्त को सेवा देवाई तत्पर होकर रोच किए घर को आसला गला कार कौन दरकार अच्छी कार कौन किए कौन ओजन टा बहब कार कौन खंडिया खबरा हो गला दौड़ी सब से गुणटा पिलार अच्छी से गुणटा को बड़ करी ताकू तार बाकी छोट छोट भूल धरे हम समस्त आगे भलटा खोजा को पड़ो भलटा को खोजिले से भल आधार में छोट गुड़ाक धरे हम आंदा करने को दरकार निंदा करवा तार दोष देखा तार दोष देखा एटा तो दुर्बल लोक मान कम आम मान सत्संगी आम पराक्रमी आम जार कि समस्त मंगल चाहू समस्त भल चाहू जी पारुची से तो भल आहरी सपोर्ट करवा जी पारुनी ताकू भी जाए एनकरेज करवा खोजी कहवा तार मनोबल टा बढ़ेवा तार आत्मविश्वास टा बढ़ेवा सत्संगी आम ठाकुर कम करवा तो मोर मोर धारणा ये विषय सुभाष भाई तोलीचंती निंदा आगे बहुत उपाय बहुत डिमेंशनली आपको एनालाइज करा जाए पर तो मेन होची मोर कार किसी भूल देखिले कार किसी अपारगता देखिले कार कौन प्रकार वीकनेस देखिले दूर देखिले ताकू नहीं हावी हो जावा चर्चा कर बुलवा छोट करवा यहाँ हूँ निंदा करवा जो थे कहार लाभ ना जार करा तार तो लाभ ना निजर भी लाभ ना भावतु मु का विरुद्ध रे किसी कथबार्ता करुची मु भावुची मु लुचे की कहुची मोर स्त्री पाखे कौन से कथाटा आ पाखे पहुंचब ना आज ना काली एपट ना सेपटे से कथा पाखे पहुंचब पहुंचले तार मो विषय कौ धारणा हम आ मनोज भाई खाली बड़ बड़ कथा एमती कहते कि
କିନ୍ତୁ ପଛରେ ମୋର ନିନ୍ଦା କରୁଛନ୍ତି, ତାହେଲେ ସିଏ ମୋର ବାକି ଭଲ କଥା କାହିଁକି ଶୁଣିବ? ସିଏ ଶୁଣିବ ନାହିଁ। ତ ମୋର ଆମେ ଯେହେତୁ ସତସଙ୍ଗୀ, ଆମମାନଙ୍କୁ ଏଇଟା ବି କି ଆମେ ନିଜର ଭାବ ଗୁଡାକ ବି ସେଭଳି ଭାବରେ ସଫା ରଖିବା। ଯଦି କାହାର ଭୁଲ ବି ଦେଖୁ, ଗୋଟେ ଦରଦ ଭାବରେ ଦେଖିବାକୁ ପଡିବ କି ଆରେ ସେ ଭାଇ ଏମିତି କାହିଁକି ଭାବିଲା, ସିଏ କାହିଁକି ଏମିତି କରିଲା, ସେ ଏମିତି କାହିଁକି କହିଲା, ଆର କଣ କାରଣ ଥାଇପାରେ। କାରଣଟା ଖୋଜି କାଢିକି ତାକୁ ଯଦି ଆମେ କାଢିଦେଇ ପାରିବା, ତାହେଲେ ଇଏ ଅନେକ ସମୟରେ ଲୋକମାନେ ଗଲତ ଫେମି କା ଶିକାର, ସେମାନେ କୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ଧରି ବସନ୍ତି, ତା ବି ମନ ଖରାପ କରିକି ରଖନ୍ତି। ହଉ, ଆଜି ମୁଁ ମୋ କଥାକୁ ଏଠି ବିରାମ ଦେବି। ବହୁତ କଥା ହେଲା, ଏଇ ବିଷୟଟା ଗୋଟେ ଆମ ସମସ୍ତଙ୍କ ଉପରେ ଲାଗୁ। ଆମେ ଯଦି ନିଜେ ଦେଖିବା, ଆମର ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ମଧ୍ୟ ଏ ବିଷୟଟା ଲାଗିଅଛି। ଆମେ ନିଜକୁ ସତର୍କ କରିବା, ଯେତେ ନାମ ଧ୍ୟାନ ମଣିଷ କରିବ, ଯେତେ ଠାକୁରଙ୍କର ନାମଟା, ନାମ କଲେ ମନ ତୀକ୍ଷ୍ଣ ହୁଏ, ଧ୍ୟାନ କଲେ ମଣିଷ ଶାନ୍ତ ହୁଏ, ଦିଟା ଏକ ଦରକାର। ନାମ ଧ୍ୟାନ କଲେ ଚଟକିନା ଯଦି କୋଉଠି କିଛି ରେସପଣ୍ଡ କରିବାକୁ ପଡ଼ିଲା, କିଛି କାଟିବାକୁ ପଡ଼ିଲା, ନିପିନ୍ଦ ବଟ କଥା ଆରମ୍ଭ ହବ, ତା କଟିବାକୁ ପଡିବ, ସେ ଗୁଣଟା ବଢିବ। ଆଉ ଧ୍ୟାନ କଲେ ଭିତରକୁ ଯାଇକିରି ଆମର ସେ ଶାନ୍ତ ହେବା ଯୋଗୁଁ ଆମେ ମୂଳଟା ଖୋଜି ପଡ଼ିବା କି ମୂଳ କାରଣଟା କଣ, କାହିଁକି ଏମିତି ହଉଛି, କାହିଁକି ବ୍ୟବହାର କିଛି କରୁଛି। ନାମ ଧ୍ୟାନ ଯଦି ଠିକ କରାହବ, ଏ ଗୁଣଟା ବଢେ। ଆଉ ଯଦି ଠାକୁରଙ୍କ କାମ ନେଇକି ମୁଁ କରିବି, ତା ପାଇଁ କା ଆମର ଅଧ୍ୟୟନ ଯାହା ଦରକାର, ଆମେ କହୁଛୁ 6ଟା ଜିନିଷ ପ୍ରତିଦିନ କରିବା ଦରକାର, ଯଜନ ଯାଜନ ଅଧ୍ୟୟନ ଧାପନା ଓ ଦାନ ପ୍ରତିଗ୍ରହଣ। ଏଇ ଯଦି ଉଦ୍ଦେଶ୍ୟରେ ଆମେ ଲାଗି ରହିବା, ତାହେଲେ ଅଯଥା ସମୟ ନଷ୍ଟ କରିବା ପାଇଁ କା ସମସ୍ତେ କହିବେ ଭାଇ ଏ ଦିନକୁ ଯୋଉ 24 ଘଣ୍ଟା ମିଳିଛି, ମୁଁ ତାର ପ୍ରତ୍ୟେକ ମୁହୂର୍ତ୍ତକୁ ଭଲ ଭାବରେ ଯେମିତି ଉପଭୋଗ କରିବି। ଆମ ପାଖରେ ସମୟ ଅଭାବ ପଡିବ, ଯଦି ଠାକୁରଙ୍କ କାମ କରିବା ପାଇଁ କା ଚେଷ୍ଟା କରିବା, ଏତେ କିଛି ପଢିବାର ଅଛି, କରିବାର ଅଛି, ଜାଣିବାର ଅଛି, ଲାଗିଅଛି, ଏତେ ଲାଗି ରହିଲେ ଯିଏ ଯେତେ ଲାଗି ରହେ ଆପେ ଆପେ ଦେଖିବ କି ଆ ବିଷୟରେ ଚିନ୍ତା କରିକି ତଳୁଆ ଭାବ କରିବା, ତା ବିଷୟରେ ତଳ ମତ ପ୍ରକାଶ କରିବା, ସେଟା ଆପେ ଆପେ ଘୁଞ୍ଚି ଯାଏ, ସେ ସରିଯାଏ। ଏତେ ତ ବିଜି ହେଇକି ରହୁଛି, ମୁଁ ତ ଇଷ୍ଟ କର୍ମରେ ଲାଗି ରହିଛି, ତାହେଲେ ଇଷ୍ଟ କର୍ମରେ ଲାଗି ରହିଲେ ପରନିନ୍ଦା ଆପେ ଆପେ ଲୋପ ହେଇଯାଏ। ଏଇଟା ହଉଛି ମୋର ପର୍ସନାଲ ଏକ୍ସପିରିଏନ୍ସ। ମୁଁ କହୁଛି ଯେତେ ଲାଗି ରହିବ କର୍ମରେ, ସେତେ ଆପେ ଆପେ ଏ ଯୋଉ ଲୋୟର ଥଟ୍ସ, ଲୋୟର ଟକ୍ସ, ଏସବୁ ଯାକ ଚାଲିଯିବ। ହଉ, ଆପଣ ସମସ୍ତଙ୍କ ମଙ୍ଗଳ କାମନା କରୁଛି ଠାକୁରଙ୍କ ଚରଣରେ ଏଇ ପ୍ରାର୍ଥନା କି ଆମେ ସମସ୍ତେ ଠାକୁରଙ୍କର ଯୋଉ ଦେଖେଇଥିବା ପଥରେ ଆଗକୁ ବଢୁ, ସେ ଯୋଉଭଳିଆ ମଣିଷ ହେଇ ଚାହିଁଥିଲେ ଆମେ ସେଭଳିଆ ମଣିଷ ଯେମିତି ହେଉଠୁ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ, ଜୟ ଗୁରୁ। ମନୋଜ ଭାଇ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ମନୋଜ ଭାଇ ବିଭିନ୍ନ ଉଦାହରଣ ଦେଇ ଆଜି ପରନିନ୍ଦାର ପଞ୍ଚମ ଦିବସରେ ଆଜି ଆଲୋଚନା କଲେ। ସେ ଆମ ବ୍ୟକ୍ତିଗତ ଜୀବନ ଉପରେ କହିଲେ, ଆଉ ଅନେକ ବ୍ୟକ୍ତି ମଧ୍ୟ ଯେଉଁମାନେ ଭକ୍ତମାନେ ଠାକୁରଙ୍କ ପାଖରେ ଥିଲେ ସେମାନେ ମଧ୍ୟ ପରନିନ୍ଦା କରୁଥିଲେ। ପର ବୋଲି ତ ଠାକୁରଙ୍କ ପାଖରେ କେହି ନଥିଲେ, ସବୁ ସମସ୍ତେ ନିଜର, କିନ୍ତୁ ଆମେ ଭାବୁଛୁ ପର, କାରଣ ଆମେ ସେଇ ସ୍ତରକୁ ଯାଇନେ। ଆମେ କ'ଣ ଠାକୁର ହେଇଗଲେ ଆମେ ଯେ ସେମିତି ତାଙ୍କ ଭଳିଆ ହେଇଯାଆନ୍ତେ, ଏତେ ଦୁନିଆଟା ରାମରାଜ୍ୟ ଯେମିତି ପୁରା ଧର୍ମରାଜ୍ୟ ହେଇଯାଆନ୍ତା, ଐଶ୍ୱରିକ ରାଜ୍ୟ ହେଇଯାଆନ୍ତା, କିନ୍ତୁ ଆମ ଭିତରେ ସେ ମାନସିକତା ଆସିନି ବୋଲି ତ ସେ ସମସ୍ତଙ୍କୁ ଯିଏ ନିଜର କରନ୍ତି ତାଙ୍କ ପାଖେ ଆଜି ଆମେ ଶରଣାପନ୍ନ ହେଇଛେ। ସେଇ ଜିନିଷଟା ଆମେ ଶିଖିବା ପାଇଁ ଯେ ସମସ୍ତଙ୍କୁ ନିଜର କରିବା ବ୍ୟକ୍ତି ଯେ ଭଗବାନ କି ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି ସମସ୍ତଙ୍କୁ ନିଜର କରିବାକୁ। ସେ ଯେତେ ପାପି ତାପି ଯାହା ବି ହେଇଥାଉ ନା କାହିଁକି, ସେଇ ତାଙ୍କ ପାଖରେ ଯିଏ ସେ ତାଙ୍କଠୁ ଏଇ ଜିନିଷଟା ଆମେ ଶିଖିବା, ମୋ ଠାକୁର ତ ସମସ୍ତଙ୍କୁ ନିଜର କରନ୍ତି, ଆଉ ସେ କାହାକୁ ତ ପର କରିନାହାନ୍ତି, ଆଉ ସେ ନିନ୍ଦା କରିବେ କିପରି? ଯଦି ତାର ଭୁଲ ଅଛି, ତାର କିଛି ଭୁଲ କରୁଛି, ପ୍ରତ୍ୟେକ ମଣିଷ ଭୁଲ କରୁଛି, ଦୁନିଆରେ ଏମିତି ମନୁଷ୍ୟ ନାହିଁ ଯେ ଭୁଲ କରେନି, ଯେ ଯାହାର ସମାଲୋଚନା ହେଇପାରିବନି, ପ୍ରତ୍ୟେକ ଲୋକର ସମାଲୋଚନା ହେଇପାରିବ, ସମସ୍ତଙ୍କ ବିଷୟରେ ନିନ୍ଦା କରିହେବ, କିନ୍ତୁ ଆମେମାନେ ବେଳେବେଳେ ଗୋଟେ ଲୋକକୁ ନ ଜାଣି ନ ଶୁଣି ମଧ୍ୟ ନିନ୍ଦା କରିଦିଅ। ତେଣୁ ରାଜନୀତି କ୍ଷେତ୍ରରେ ଆପଣ ଦେଖନ୍ତୁ, ଗୋଟିଏ ଦଳ, ଗୋଟେ ବିରୋଧୀ ଦଳ ଲୋକ, ସେ ଲୋକ ଜାଣିନ ତ ସେ ନେତା କଣ, ତାହା ଦଳ କହୁଛି ତ ନିନ୍ଦା, ତାଙ୍କୁ ସମସ୍ତେ ତାକୁ ନିନ୍ଦା କର ତାର ସାଙ୍ଗରେ, କାରଣ ସିଏ ଜାଣିନି ସେ ଲୋକଟି କଣ ଭଲ ମନ୍ଦ, କିନ୍ତୁ ତ ଦଳ ଲୋକ ତ କହୁଛନ୍ତି ଖରାପ ଖରାପ ନା ଖରାପ, ବିରୋଧୀ ଦଳ ଲୋକଙ୍କୁ ସମସ୍ତେ ବି ନିନ୍ଦା କରିବେ, ଏଇଟା କମନ ଗୋଟେ ଲୋକଙ୍କର ସାଇକୋଲୋଜି। ଆଜ୍ଞା, ଆଜିକାଲି ଏ ଯେ ପଲିଟିକାଲ ଆଡଭାଇଜର ମାନେ ଯଦି କି ଭଲ ଲୋକଟାକୁ ଯାଇକି ପାର୍ଟିରେ ମିଶିବ, ତାକୁ ଶିକ୍ଷା ଦେବେ କୋଉ ଶିକ୍ଷା, କିନ୍ତୁ ଏଇ ବିରୁଦ୍ଧରେ ତା ବିରୁଦ୍ଧରେ ଆନନ୍ଦ କଲେ ତୁ ରହିପାରିବୁନି, ତୁ ବଡ ନେତା ହେଇପାରିବୁନି, ଏମିତି ଶିକ୍ଷା ଦେବେ। ଆଉ ପରନିନ୍ଦା ଲୋକମାନେ ଘର ଲୋକ କୋଉଠି ଛାଡୁଛନ୍ତି, ଗୋଟେ ଘର ଭିତରେ ଭିତରେ ଏତେ ନିନ୍ଦା କରୁଛନ୍ତି, ଇଏ କରିବ ତା ବିରୁଦ୍ଧରେ, ଯିଏ କହିବ ତା ବିରୁଦ୍ଧରେ, ସେଗୁଡାକୁ ଆମକୁ ବଞ୍ଚିକି ରହିବାକୁ ପଡିବ। ସେଠୁ ଆମର ସାଇକୋଲୋଜିଷ୍ଟ ଏଇଭଳିଆ ହେଇଛି, ଆମେ କାହାକୁ ଚିହ୍ନୁ ନ ଚିହ୍ନୁ
ଯଦି ମୋର ସାଙ୍ଗ କହୁଛି ବା ମୋ ଘର ଲୋକ କହୁଛନ୍ତି ତା ବିଷୟରେ ମୁଁ ବି ଫଲୋ କରିଗଲି ତାକୁ, କିନ୍ତୁ ମୋ ଭିତରେ ଗୋଟେ ମାନସିକତା ଅଛି ନା ନାହିଁ, ମୋର ଗୋଟେ ବୁଦ୍ଧି ବିବେକ ଅଛି ନା ନାହିଁ, ଆରେ ହୋଇଧର ସେ ଲୋକଟା ତା ବିରୁଦ୍ଧରେ ଯେଟା କହୁଛି କେତେ ଦୂର ସତ୍ୟତା, ମୁଁ ତାକୁ ଏବେ ରିସର୍ଚ୍ଚ କରୁଛି ତା ବିଷୟରେ ଜାଣିବାକୁ ଚେଷ୍ଟା କରୁଛି, ନା ସେ ତ ନିନ୍ଦା କରୁଛି ମୁଁ ବି ନିନ୍ଦା କଲି, କିନ୍ତୁ ନିନ୍ଦାର ସଂଖ୍ୟାଟା ବର୍ତ୍ତମାନ ଗୋଟେ ଏପିଡେମିକ୍ ହେଇଗଲାଣି, ଗୋଟେ ରାପିଡଲି ବଢ଼ିଯାଉଛି ଗୋଟେ ହାୱାରେ, ଯଦି ହାୱା ଗୋଟେ ଯେମିତି ପାର୍ଟି ହାୱା, ସେ ପାର୍ଟି ହାୱାରେ ଯେମିତି ନିନ୍ଦା ହାୱା ଚାଲିଛି, ବିରୋଧୀ ଦଳ ଖାଲି ହାୱା ଚାଲିଛନ୍ତି, ନିନ୍ଦା ନିନ୍ଦା ନିନ୍ଦା, ତାଙ୍କ ଲିଡର କହିଦେଲା ଆମକୁ ଲୋକଟା ଖରାପ ବିରୋଧୀର, ସେ ସମସ୍ତଙ୍କୁ ନିନ୍ଦା କଲେ ତ ଫଲୋର୍ସ ମାନେ, କିନ୍ତୁ ଏଇଭଳିଆ ବର୍ତ୍ତମାନ ଆମର ସାଇକୋଲୋଜି, ଆମେ କାହାକୁ ଦେଖୁନେ ଚିହ୍ନୁନେ, ମଣିଷ ଭିତରେ କ'ଣ ଅଛି ଜାଣୁନେ, ଯେମିତି ଠାକୁର ସେ ମାଆଙ୍କ କଥା କହିଲେ କାଳୀଷଷ୍ଠୀ ମାଆଙ୍କ କଥା, ତା ଭିତରେ କ'ଣ ଭଲ ଗୁଣ ଅଛି ଆମେ ଜାଣୁନେ, ସେ କୋଉଠି ଟିକେ ମୁଁ ଅଳିଆ କରିଦେଲା, କୋଉଠି ଆବର୍ଜନା କରିଦେଲା, କୋଉଠି ଛୋଟିଆ ମାଇନର କେସ୍ଟା କ'ଣ ହେଲା, ତାକୁ ଆମେ ଠାକୁରଙ୍କ ପାଇଁ କହିଦେଲେ, ସିଏ କେତେ ରାତି 4ଟାରୁ ଉଠି 3ଟା ରାତିରେ ଉଠି ଦାନ ଧ୍ୟାନ କରୁଛି, କି ଠାକୁରଙ୍କ ପ୍ରତି କେ ରାତି 2ଟାରୁ ଉଠି ଫୁଲ ତୋଳୁଛି, ଠାକୁରଙ୍କ ଘରକୁ ଓଳଉଛି, ତାର ଭଲ ଗୁଣ ଗୁଡା କାହାକୁ ନଜରକୁ ଆସିଲାନି, କିନ୍ତୁ ସେ ଯେତେବେଳେ କ'ଣ ଟିକେ ପାନ ଝାଉଁଲା ବେଳେ ମୁହଁ ଟିକେ ହାତ ମୁଣ୍ଡ ଟିକେ ହାତ ବାଜିଗଲା, କି କ'ଣ ଟିକେ ହାତ ବାଜିଗଲା, କି କ'ଣ ହେଲା, ସେଇଟାକୁ ଆମେ ଫଟକିନି କହିଦେଉଛେ, କିନ୍ତୁ ତାର ପ୍ରତ୍ୟେକ ଏମିତି ମଣିଷ ନାହିଁ ଦୁନିଆରେ ଯାହାର ଭଲ ଗୁଣ ନାହିଁ, ପ୍ରତ୍ୟେକ ମଣିଷର ଭଲ ଗୁଣ ଅଛି ଖରାପ ଗୁଣ ଅଛି, କାହାର କ୍ୱାଣ୍ଟିଟି କାହାର ଡିଫର କରିବ, କାହାର ଖରାପ ସଂଖ୍ୟା ବେଶୀ, କାହାର ଭଲ ସଂଖ୍ୟା କମ, କାହାର ଭଲ ସଂଖ୍ୟା ବେଶୀ, ଖରାପ ସଂଖ୍ୟା କମ, କିନ୍ତୁ ଆମେ ଯଦି ଖରାପ ଗୁଣ ଖୋଜିବା ସମସ୍ତଙ୍କୁ ତ ଆମେ ବାହାରିବୁ, ଏମିତି ଲୋ ନାହିଁ, ଆମେ ଯଦି ସବୁବେଳେ ମଣିଷର ସବୁବେଳେ ଖରାପ ଗୁଣ ଗୁଡିକ ଦେଖିବା, ଆମ ମୁଣ୍ଡଟା ସେଇଭଳିଆ ହେଇଯିବ, ଖାଲି ଖରାପ ଦେଖିଦେଇକି ଆମ ମୁଣ୍ଡରେ ଯେତିକି ଭଲ ଥିବ ସେଇ କୁଆଡ଼େ ଭ୍ୟାକାଣ୍ଟ ହେଇଯିବ, ସବୁ ଯାକ ଖରାପ ଆସିକି ପଶିକି ଆମେ ବି ପୁରା ଖରାପ ହେଇଯିବା, ଖାଲି ଆମ ପାଟିରୁ ବାହାରିବ ଯାହାକୁ ଦେଖିଲେ ଖାଲି ତାର ଖରାପ ଗୁଣ, ତାକୁ ପଜିଟିଭ ନାହିଁ, ତାର ନେଗେଟିଭଟା କୋଉଠି ଆମେ ଖାଲି ଫାଇଣ୍ଡ କରିବା, ବର୍ତ୍ତମାନ ଗାଁରେ ଗୋଟେ କିଏ ଦେଉଳ ତୋଳିଲା ଯେତିକି ନାଁ ନାହିଁ, ଗୋଟେ କିଏ ରାସ୍ତାରେ ଝାଡ଼ା ଫେରିଦେଲା ତା ନାଁଟା ବେଶୀ ପଡ଼ିଗଲା, ଗୋଟେ ନେଗେଟିଭ ଜିନିଷଟା ଆଗେ ହାଇଲାଇଟ୍ ହେଇଯିବ, ପଜିଟିଭ ଜିନିଷ ସେ କେତେଟା ଭଲ କର୍ମ କରିଦେଲେ ନାହିଁ, ସେ ଲୋକଟା କେତେଟା ଭଲ କର୍ମ କରି ତାକୁ ଆମେ ହାଇଲାଇଟ୍ କରିବାନି, କିନ୍ତୁ ତାର ଗୋଟେ ନେଗେଟିଭ ଜିନିଷ ଦେଖିଲେ ଧଡ଼ାଧଡ଼ ହାଇଲାଇଟ୍ ହେଇଯିବ, ଆପଣ ଦେଖନ୍ତୁ ମା ମାନଙ୍କ କ୍ଷେତ୍ରରେ ଗାଁରେ କ୍ଷେତ୍ରରେ ଯଦି କୌଣସି କାର ହେଇଗଲା, ତାଙ୍କର କାନରେ କହି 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 ଗୋଟେ ଲକ୍ଷ ଲୋକଙ୍କୁ କହିଦେଇଥିବେ, କି ସେ କହୁଥିବ ମୁଁ ତତେ କହିଲି ତୁ ଆଉ କାହାକୁ କହିବୁନି, ସେ ତାକୁ କହୁଥିବ ମୁଁ ତତେ କହିଲି ମୁଁ ଆଉ କାହାକୁ କହିବୁନି, ଏଇଭଳିଆ କହି ଏଇଭଳିଆ କହିକି ସିଏ ମଧ୍ୟ ସ୍ପ୍ରେଡ୍ କରିଯାଇଥିବ, ଏଇଭଳିଆ ଆମେ ଯୋଉ ପରନିନ୍ଦା କରିବାଟା ଗୋଟେ ଆମର ପ୍ରବୃତ୍ତି, ଏଇ ଯୋଉଟା ବଢି ଯାଇଛି ଆଜି ନୁହଁ, ଏଇଟା ବହୁତ ଆବାହନ କାଳରୁ ରହିଛି, ଏବେ ମଧ୍ୟ ଆମେ ଶିକ୍ଷା ଦୀକ୍ଷା କ୍ଷେତ୍ରରେ ମଧ୍ୟ ସବୁଠି ସେଇଆ, ଆମେ ଚାକିରି କ୍ଷେତ୍ରରେ ହଉ ସବୁ କ୍ଷେତ୍ରରେ ହଉ ପାଠପଢା କ୍ଷେତ୍ରରେ ହଉ, ଯେ କି ସ୍କୋର ଅଧିକା କରିଦେଉଛି ପଡ଼ୋଶାର ପିଲା, ଏଘର ପିଲା କହୁଛି ତାଇଁ ସେ ଅନ୍ୟ କୋଉ ବାଟରେ ଅନଫେୟାର ମିନ୍ସରେ ଆଣିଛି, ସେପଟେ କିଏ ଯଦି କିଏ ଅନ୍ୟ କେଉଁଥିରେ ଆଗେଇ ଯାଇଛି ପ୍ରଫେସନାଲ କି ଅଫିସରେ ତାର ଆଗେଇ ଗଲା ଭଲ କର୍ମ କରିକି, ତାର ଗୋଟେ ଆଉ ଜଣେ କରିପାରିଲାନି, ସିଏ ତାକୁ ମଧ୍ୟ ନିନ୍ଦା କରୁଛି, କିନ୍ତୁ ପ୍ରତ୍ୟେକ ଜାଗାରେ ଆମେ ବିଜନେସରେ ମଧ୍ୟ କି ଭଲ ବିଜନେସ କଲା, ଭଲ ଲୋକଙ୍କୁ ବ୍ୟବହାର କଲା, ବହୁତ ଠିକ ରେଟ୍ରେ ଜିନିଷ ଦେଲା, ସିଏ ଯଦି ତା ବିଜନେସଟା ଡେଭଲପ୍ କରିଲା, ତା ସାଇଡ୍ ଦୋକାନୀ ତାକୁ ବିରୋଧ କରୁଛି, ସାର୍ ଟାଉଟ୍ରି କରୁଛି ବ୍ଲାକ୍ ମାନେ ଚୋରି ଜିନିଷ ଆଣୁଛି, ଅମୁକ ଆଣୁଛି, ନନ୍ବିନ୍ ଜିନିଷ ଆଣୁଛି, ଲୋକଙ୍କୁ ଗୋଟେ କ'ଣ ଗୁଣି କରିଦେଇଛି, ତନ୍ତ୍ର କରିଦେଇଛି, ଲୋକ ଆସି ତା ଦୋକାନରେ ଭିଡ଼ ହୁଅନ୍ତି, ହଳା ମୋ ଦୋକାନରୁ ଆସୁନାହାନ୍ତି, ମୁଁ ଭଲ ଜିନିଷ ରଖିଛି, ମୁଁ ସେଠି ଭିଡ଼ ହଉଛନ୍ତି, କିନ୍ତୁ ଏଇଭଳି ସବୁ ପ୍ରକାର ସବୁ କ୍ଷେତ୍ରରେ ମଣିଷ ଭିତରେ ବର୍ତ୍ତମାନ ଏଇ ଯୋଉ ନିନ୍ଦା କରିବା ପରର ଇଏ କରିବା ଏଇ ଜିନିଷଟା ପୁରା ସ୍ପ୍ରେଡ୍ କରିଯାଇଛି, ଗୋଟେ ପୁରା ଏ ଗୋଟେ ୟୁନିଭର୍ସାଲ ଏପିଡେମିକ୍, ଆମେ ସମସ୍ତେ ଆଉ ସବୁ ଜାଗାରେ, କାରଣ ଆର ପଛରେ କାରଣଟା ରହିଛି କାହିଁକି ନା, ଆମେ ସମସ୍ତେ ବିଚ୍ୟୁତ ହେଇଯାଇଛେ ଭଗବାନଙ୍କ ଠାରୁ, ଆମେ ସକାଳୁ ଟିକେ ସନ୍ଧ୍ୟାବେଳେ କେତେବେଳେ କୋଉଠି ସମୟ ହେଲା, କହିଛି ଆଜି ଅମାବାସ୍ୟା ଅଛି, ସଂକ୍ରାନ୍ତି ଅଛି, ଆଜି ପୂର୍ଣ୍ଣିମା ଅଛି, ଆଜି ସୋମବାର ଅଛି, ମୁଁ ଟିକେ ଶିବ ମନ୍ଦିର ପଳେଇଗଲି, କି ଅମୁକ ମନ୍ଦିର ଟିକେ ପଳେଇଗଲି, ଟିକେ ମୁଣ୍ଡିଆଟେ ମାରିଦେଲି, ପ୍ରଭୁ ସେଠୁ କ'ଣ ଟିକେ ଦେଇଦେଇକି ପ୍ରଭୁ ମୋତେ ଏଇଆ ଦେ ସେଇଆ ଦେ କହିକି ମାଗିଦେଲେ, ଆମର ସେମିତି ଆମେ ଯାଇକି 5 ଟଙ୍କା ପ୍ରଣାମ ଦେଇକି 5 ଲକ୍ଷ 5 କୋଟି ଟଙ୍କାର ଜିନିଷ ଡିମାଣ୍ଡ କରୁଛି, ମୋ ପୁଅ ଡକ୍ଟର ହଉ, ମୋ ଝିଅ ଇଞ୍ଜିନିୟର ହଉ, ମୋ ଝିଅର ବଡ଼ ଜାଗାରେ ବାହାର ହଉ, ମୁଁ ଗୋଟେ ବଡ଼ ପ୍ରମୋସନ୍ ପାଇଁ ଉପରକୁ ଯାଏ, କିନ୍ତୁ ଆମ ଭିତରେ ଖାଲି ଡିଜାୟାର ବହୁତ, କିନ୍ତୁ ଆମେ ସେତିକି କର୍ମ କରୁଛେ ତ, ଯାହା ଯାହା ଆମେ କହୁଛେ ତା ପାଇଁ ଆମେ ସେତିକି ପ୍ରସ୍ତୁତି ନେଇଛନ୍ତି ନା, ପ୍ରଭୁ ବସିଛନ୍ତି ଖାଲି ଏଠି ମନ୍ତ୍ର କରିକି ସମସ୍ତେ ଉଠେଇଦେବେ ସେତିକି ନାହିଁ, କିନ୍ତୁ ଆମେ ସବୁ ନିନ୍ଦା, ଆଉ ଯଦି ପ୍ରଭୁଙ୍କ ପାଖରେ ଦୌଡ଼ି ଦୌଡ଼ି ଆମ ପାଖରେ ହେଲାନି କିଛି, ସେ ପ୍ରଭୁଙ୍କର ବି ନିନ୍ଦା କଲେ, ସେ ମନ୍ଦିରକୁ ବହୁତ ଯାଇଛି, କେତେ ପଇସା ଦେଇଛି, କେତେ ଥର ଯାଇଛି, ସବୁ କିଛି ଦେଇଛି, କିନ୍ତୁ କେତେ କାମ ବେଳୁ କେତେ କ'ଣ ପଇସା ମାଗିଛନ୍ତି ଗୁରୁ ଭାଇ, ନାହିଁ ମୋର କିଛି ହେଲାନି, ଆଉ ମୋ ପୁଅ ତ ଡାକ୍ତର ହେଇପାରିଲାନି, ଆଉ ମୋତେ ଝିଅ ଇଞ୍ଜିନିୟର ହେଇପାରିଲାନି, ସେ ଆମ କଲା ହିଁ ଚାକିରି ପାଇଲାନି, ଆରେ ତମ ପୁଅମାନେ ସେତିକି ପାଠ ପଢିଛି ପରିଶ୍ରମ କରିଛନ୍ତି, ଠାକୁର କହିଛନ୍ତି ବିନା ପରିଶ୍ରମରେ କିଛି ପାଇବୁନି, ସ୍କୁଲ ଗଲେ କ'ଣ ତାଙ୍କୁ ଛାତ୍ର କୁହାଯିବ, ଯଦି ସ୍କୁଲ ଖାଲି ଆଡମିସନ କରିଦେଲେ ଛାତ୍ର କୁହାଯିବ, ସେ ସେତିକି ପରିଶ୍ରମ କରିବାର ଅଛି, ଠାକୁର ଶିକ୍ଷକଙ୍କ କଥା ମାନିବାର ଅଛି, ଆମେ ଠାକୁରଙ୍କ କିଛି କର୍ମ କରିବାନି, ଠିକରେ ପାଠ ପଢିବାନି, ଖାଲି ଠାକୁର ଆମକୁ ସବୁ କରିଦିଅ, ନଦେଲେ ଆମେ ଲୋକ ଠାକୁରଙ୍କର ନିନ୍ଦା କରୁଛନ୍ତି, ଆଉ ମଣିଷ କଥା ଛାଡ଼, ଏ ଠାକୁର ତ ଆଜି ଆମର ଏଇଟା କରିଦେଲେନି ସେଇଟା କରିଦେଲେନି, ଯିଏ ଠାକୁରଙ୍କର ନିନ୍ଦା କରିବାକୁ ପଛଉ ନାହାନ୍ତି, ସାଧାରଣ ମଣିଷକୁ ନିନ୍ଦା କରିବ କ'ଣ ସେ ପଛେ, ସେ ଆଖି ବୁଝିକି କହିଚାଲିବେ ନିନ୍ଦା, ନିନ୍ଦା କରିବାଟା ଗୋଟେ ଗୋଟେ କମନ ହେଇଗଲାଣି ବର୍ତ୍ତମାନ ହାବିଟ, କିନ୍ତୁ ଆମ ଆ ପଛରେ ରହିଛି ଆମର ଦୁର୍ବଳତା, ନା ଆମର ମସ୍ତିଷ୍କଟା ଯେତିକି ପ୍ରଭୁଙ୍କ ଚିନ୍ତା କରୁନି ବାହ୍ୟ ଚିନ୍ତା ବେଶୀ କରୁଛି, ଯଦି ସବୁବେଳେ ସେ ପ୍ରଭୁଙ୍କର ଚିନ୍ତା କରନ୍ତି, ଆମେ ଠାକୁର କହିଛନ୍ତି ନାମ ଧ୍ୟାନ ସବୁବେଳେ ଏନି ଟାଇମ୍ ନାମ କରିବା, ଏନି ଟାଇମ୍ ପ୍ରଭୁଙ୍କର ଚିନ୍ତା କରିବା, ପ୍ରଭୁଙ୍କ କର୍ମ ସହିତ ଲିପ୍ତ ରହିବା,
ଆମେ ଶୟନେ ସପନେ ଜାଗରଣେ ଆମ ବୃତ୍ତି କ୍ଷେତ୍ରରେ ଆମେ ଅଛୁ, ଯେକୌଣସି ବିଜନେସ୍ କ୍ଷେତ୍ର ହଉ ବା ସର୍ଭିସରେ ହଉ ବା ଯୋଉଠି ଆମେ ବସିଥିବା, ଆମ କର୍ମ ଭିତରେ ପ୍ରଭୁଙ୍କ ସହିତ ନାମ କରି ପ୍ରଭୁଙ୍କ ସହିତ ଯୋଗଯୁକ୍ତ ହୋଇ ରହିବା, ପ୍ରଭୁଙ୍କର ଚିନ୍ତା ଯେତେବେଳେ ଆମେ କରିବା ଅଟୋମେଟିକାଲି ସେ ଦୁଶ୍ଚିନ୍ତା ଦୁଶ୍ଚିନ୍ତା ଗୁଡ଼ିକ ଏମିତି ହେଇଯିବ, ଅଟୋମେଟିକାଲି ଖାଲି ହେଇକି ତା ଭିତରେ ଖାଲି ଐଶ୍ୱର୍ଯ୍ୟ ଚିନ୍ତା ପ୍ରବେଶ କରିଯିବ। ଆପଣଙ୍କୁ ଯଦି କିଏ ଗୋଟେ ନିନ୍ଦା କଥା କହିବ ଆପଣଙ୍କୁ ଶୁଣିବାକୁ ସମୟ ନଥିବ, କାରଣ ମୁଁ ପ୍ରଭୁଙ୍କର ଚିନ୍ତା କରୁଛି, ଆସି ଗୋଟେ ପରନିନ୍ଦା ମୋ ଆଗରେ ଗାଇଲା, ଏ ଭାଇ ଟିକେ ପ୍ରଭୁଙ୍କର ଧ୍ୟାନ କର ନାମ କର, ଏଇଟା କାହିଁ କହୁଛୁ? ଆମେ ବି ତାକୁ ଓଲଟି କହିବା, କାରଣ ଆମ ମୁଣ୍ଡଟା ଏକଦମ ଫୁଲ ହେଇ ତ କହୁଥିଲେ ନା ସ୍ପିରିଚୁଆଲ ଥଟ୍ରେ, କାରଣ ଆମ ଭିତରେ ଆଉ ସେ ଥଟ୍ ନଥିବ, ଏ ଥଟ୍ କରିକି ଆମ ଭିତରେ ଯେତେ ଥିବ ସେଟା ସବୁ କୁଆଡ଼େ ପଳେଇବ, ଏ ସ୍ପିରିଚୁଆଲ ଥଟ୍ରେ ବା ନାମ ଧ୍ୟାନ ବଳରେ ସେ ଯୋଉ ପରନିନ୍ଦା ଦୁଶ୍ଚିନ୍ତା ଦୁଶ୍ଚିନ୍ତାଟା କୁଆଡ଼େ ମୁଣ୍ଡରୁ ଲୋପ ହେଇଯିବ, କୁଆଡ଼େ ଭୟରେ ପଳେଇବେ, ପଳେଇ ପଳେଇ ସେ ମୁଣ୍ଡ ଯାକ ଫୁଲ ହେଇଥିବ। ଆମ ଆଗରେ ଯିଏ ବି କହିବ ସେଭଳି ମାନସିକତା ନେଇକି ଯୋଉଟା ପୁରା କମ୍ପ୍ଲିଟଲି ପରନିନ୍ଦା ମାନସିକତା ହେଇକି ଆସିଥିବେ ବା ଗୋଟେ ଦୁଶ୍ଚିନ୍ତା କୁଶ୍ଚିନ୍ତା ଧରିଥିବା ମାତୃଷ୍କ ମାନେ ଆସିଥିବେ, ସେ ଆମର ଯୋଉ ଫୋକସ ଆମର ଯୋଉ କଥାବାର୍ତ୍ତା ଆଧ୍ୟାତ୍ମିକ କଥାବାର୍ତ୍ତା ଯୋଉ ଚାର୍ଜ ମାଇଣ୍ଡ ଏ ଭଳିଆ ଫୋକସ କଥାବାର୍ତ୍ତାରେ ସିଏ କୁଆଡେ ପୁରା ଡେମୋଲିସ ହେଇକି ପଳେଇବେ, ଯେ ପ୍ରଭୁ ଏ ଲୋକ ଆଗରେ ପରନିନ୍ଦା କହିଲେ ଇଏ ଉଲଟି ସୋଦିବ, ସେ ଶୁଣିବନି, ଦୂରେ କହିବ ପ୍ରଭୁ ତ ଠାକୁରଙ୍କ ନାମ କରୁଛନ୍ତି ନା ଆମକୁ ଚିନ୍ତା କରୁଛନ୍ତି ନା ନାଇଁ, ଆପଣ ଏଇଟା କହିକି କଣ ଲାଭ ହଉଛି? ଆପଣଙ୍କର ପ୍ରଭୁଙ୍କୁ ଚିନ୍ତା କରୁନାହାନ୍ତି, ପ୍ରଭୁଙ୍କ କର୍ମ କରୁନାହାନ୍ତି। ଏଭଳି ଯଦି ଆମେ ପରସ୍ପର ପରସ୍ପରକୁ କହିବା, ଲୋକ ଆଉ ସାହସ କରିବେନି କାହା ଆଗରେ କହିବାକୁ, ନା ଆମେ ତ ସେଇଭଳି ପ୍ରଭୁଙ୍କର ହେଇନେ ନା, ଆମର ହେଲେ ସିନା ଆମ ପାଖରେ ପାଟିରୁ ଏଇଭଳିଆ ବାହାରିବ, କିନ୍ତୁ ଆମେ ଯେହେତୁ ତାଙ୍କର ହେଇପାରିନେ, ଚିନ୍ତା ଆମର ସେଭଳି ହେଇନି, ଆମ ନାମ ଧ୍ୟାନ ସେଭଳି ହେଇନି, ଆମ କର୍ମ ସେଭଳି ହେଇନି, ସେମାନେ ଆମର ମାନସିକ ମଧ୍ୟ ସେଇଭଳି ହେଇନି, ଆମକୁ ଯିଏ ଯୁଆଡ଼େ ଡାଇଭର୍ଟ କରୁଛି ଆମେ ସେଟା ଡାଇଭର୍ଟ ହେଇଯାଉଛୁ, କାରଣ ଆମେ ସେତେ ଦୁର୍ବଳ ମସ୍ତିଷ୍କ ହେଇଯାଇଛୁ, ଖାଲି ବାହାର ଦୁଶ୍ଚିନ୍ତା କୁଶ୍ଚିନ୍ତା ଅର୍ଥ ମାନ ଯଶ ଏଇ ଚିନ୍ତା କରିକି ଆମ ମାନସିକତାର ଏଇଭଳି ଗ୍ରୋ କରିଯାଇଛି ଯେ ଆମ ପାଖରେ ଈଶ୍ୱରୀୟ ଚିନ୍ତା ନାହିଁ କି ଆମ ମେଣ୍ଟାଲିଟି ଏତେ ଷ୍ଟ୍ରଙ୍ଗ ନାହିଁ, ଯିଏ ଯାହା ଗୋଟେ ପରିନିନ୍ଦା କଲେ ଆମେ ମଧ୍ୟ ସେଥିରେ ଭାସି ଯାଉଛେ, ତେଣୁ ଆମକୁ ଏଇଭଳି ହେବାକୁ ପଡ଼ିବ, ପ୍ରଭୁଙ୍କ ଚିନ୍ତାରେ ଚିନ୍ତାଇ ପ୍ରଭୁଙ୍କ କର୍ମରେ ଲାଗି ରହି ପ୍ରଭୁଙ୍କ ନାମ ଧାରରେ ଲିପ୍ତ ରହି ଯଦି ଆମ ମାନସିକତା ବହୁତ ଷ୍ଟ୍ରଙ୍ଗ କରିବା, ଆମେ ପ୍ରଭୁ ସବୁବେଳେ ଆମର ମାନସିକତା ହେଇଯିବ, ଈଶ୍ୱରୀୟ ମାନସିକତା ଇଷ୍ଟ ମାନସିକତା ସେଇ ମାନସିକତା ଆମର ହେଇଯିବ, ତାହେଲେ କୌଣସି ପରନିନ୍ଦା ଆମକୁ ଇଫେକ୍ଟ କରିପାରିବନି, ଆମ ଭିତରେ ବି ମଧ୍ୟ ଆଉ ସେ ପରନିନ୍ଦା କରିବାର ଆସିବନି। ଯଦି ବା ନିନ୍ଦା ଦେଖିବା ଆମେ ପ୍ରଭୁ ଭାଇ ପ୍ରାର୍ଥନା କରିବା, ପ୍ରଭୁ ସେ ଲୋକଟାର ଏଇ ଖରାପ ଗୁଣଟା ହେଇଛି, ତାକୁ ତାକୁ ଭଲ ଲୋକ କରିଦିଅ, ସେ ଲୋକର ଆଉ ସେ ଖରାପ କାମ ନ କରୁ, ଆମେ ଆପଣଙ୍କ ପାଖରେ ପ୍ରଣାମ କରୁଛୁ ପ୍ରଭୁ, ସବୁ ଲୋକଙ୍କୁ ଭଲ କରିଦିଅ, ଯେଉଁମାନେ ପରନିନ୍ଦା କରୁଛନ୍ତି ପରନିନ୍ଦା କରୁଛନ୍ତି ତାଙ୍କ ଭିତରେ ଭଲ ବୁଦ୍ଧି ଦିଅ, ଭଲ ଜ୍ଞାନ ଦିଅ, ତାକୁ ସଦ୍ବୁଦ୍ଧି ଦିଅ, ସେମାନେ କିନ୍ତୁ ପରସ୍ପରଙ୍କର ସେବା କରନ୍ତୁ, ଚିନ୍ତା କରନ୍ତୁ, ପରର ମଙ୍ଗଳ କାମନା କରନ୍ତୁ, ଆମେ ମଧ୍ୟ କରିବା, ଏବଂ ତାଙ୍କ ପାଇଁ ମଧ୍ୟ ପ୍ରଭୁ ପାଖରେ ଆମେ ପ୍ରାର୍ଥନା କରିବା। ଦେଖିବେ ଜୀବନରେ ଆଉ ପରନିନ୍ଦା ବୋଲି କିଛି ଆସିବନି, ଆମେ ସମସ୍ତେ ଶାନ୍ତିରେ ସୁଖରେ ଆନନ୍ଦ ରହିବା। ସୁନ୍ଦର ଭାବରେ ମନୋଜ ଭାଇ ବିଭିନ୍ନ ଉଦାହରଣ ଦେଇ ପରନିନ୍ଦା ଉପରେ ଆଜି ଆଲୋଚନା କରି ଆମମାନଙ୍କୁ ସମସ୍ତଙ୍କୁ ଆନନ୍ଦିତ କରିଛନ୍ତି। ପରିଶେଷରେ ମନୋଜ ଭାଇ ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶିଳ୍ପରେ ପ୍ରଣାମ ନେଉଛି। ଧନ୍ୟବାଦ ମନୋଜ।